ସୋ ଆଜିର ପଢା ଆମେ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ଆଗରୁ ପଢ଼ିଥିଲେ ଇଭଲ୍ୟୁସନ୍, ଏଇସବୁ ଜିନିଷ ପଢ଼ିଥିଲେ। ତାପରେ ଇଭଲ୍ୟୁସନ୍ରୁ ଷ୍ଟାର୍ଟ କରିକି ମୁଁ ଇଭଲ୍ୟୁସନ୍ ପାର୍ଟ ଜଷ୍ଟ ପଢ଼ାଉଛି, ଯେଉଁଟା ସେଇଟା ଆକ୍ଚୁଆଲି ଇଭଲ୍ୟୁସନ୍ ନୁହଁ। ମୁଁ ଯେଉଁ କନସେପ୍ଟ ଗୁଡ଼ା ପଢ଼ାଉଛି, କନସେପ୍ଟ ଗୁଡ଼ା ଏଇ ଯେଉଁ ୱେବର୍କ ଅଫ୍ କନସେପ୍ଟ ପଢ଼ି ସାରିଲା ପରେ ମୁଁ ଯେଉଁ ଦେଖାଉଥିଲି ତୁମକୁ ଏନ୍ପିଏ ଏନ୍ପିଏମ୍, ତ ସେଥିରେ କିଛି ଜିନିଷ ଅଛି ଯେଉଁଟାକି ମାନେ ଇଭଲ୍ୟୁସନ୍ ମାନେ କ'ଣ, ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଯେଉଁ ଆମେ ପଢ଼ୁଛେ 1887 ରୁ ଏଇ ଯେଉଁ ଏବେ ଆମର ପ୍ରେଜେଣ୍ଟ ଟାଇମ୍ ଚାଲିଛି, ସେଟା ଇଭଲ୍ୟୁସନ୍ ହଉଛି। ତ କ'ଣ କ'ଣ ସବୁ ଆମେ ପଢ଼ୁଛେ ତାକୁ ନେଇକି କିଛି କ୍ଲାସିଫିକେସନ୍ ଅଛି, ତ ସେ କ୍ଲାସିଫିକେସନ୍ଟା ମୁଁ କହିନି, କ୍ଲାସିଫିକେସନ୍ଟା ମୁଁ କହିବି ପରେ। ତ ଏଇ ଯେଉଁ ତିନିଟା କନସେପ୍ଟ ଆଗ ବୁଝ, ତିନିଟା ମେଜର କନସେପ୍ଟ ତମେ ବୁଝିଲେ, ତାପରେ ଆଉ ଯେଉଁ ଦୁଇଟା କନସେପ୍ଟ ଆସିବ ଏନ୍ପିଏ ଏନ୍ପିଏମ୍, ତାପରେ ଆମେ ଯେତେବେଳେ ପଢ଼ିବା ସେ ଫେଜ୍ ଗୁଡ଼ାକୁ, ଯେମିତି କିଛି ଫେଜ୍ ଯେମିତି 1887 ରୁ କ'ଣ ହେଇଥିଲା, 1887 ରୁ 1901, ତାପରେ ଏମିତି ଯେଉଁ ଫେଜ୍ ଅଛି 4-5ଟା, ପାରାଡିଜିମ୍ କୁହାଯାଏ ତାକୁ। ତ ସେଇ ପାରାଡିଜିମ୍ ଗୁଡ଼ାକୁ ଆମେ କି କୋଉ ଥିଙ୍କର୍ସ କ'ଣ କହିଥିଲେ ତାକୁ ଟିକେ ଆମେ ଡିସକସ୍ କରିବା। ତମେ କନଫ୍ୟୁଜ୍ ହୁଅନି ଯେ କ'ଣ କ'ଣ ସବୁ ପଢୁଛ। ତ ଯୋଉ ଥିଙ୍କର ଗୁଡାକୁ ମୁଁ ପର୍ଟିକୁଲାରଲି କହୁଛି ସେଗୁଡ଼ା ଆମର ଆଡମିନିଷ୍ଟ୍ରେଟିଭ ଥିଓରିର ପାର୍ଟ, ବଟ୍ ଏଇଥିରେ ଆମେ ପଢ଼ିଦେଉଛେ ସୋ ଦ୍ୟାଟ୍ ଆମେ ବେଟର ବୁଝିପାରିବା। ତ ଲାଷ୍ଟ କ୍ଲାସ ଆମେ କ'ଣ ପଢ଼ିଥିଲେ ନା, ଆମେ ପାୱାର ଅଥରିଟି କଣ୍ଟ୍ରୋଲ ସେଇସବୁ ଜିନିଷ ପଢ଼ିଥିଲେ। ତାପରେ ପାୱାର ଅଥରିଟି କଣ୍ଟ୍ରୋଲ ପରେ ଆମେ କ'ଣ ପଢ଼ିଥିଲେ ନା, ଅଥରିଟି ଅଥରିଟି ପରେ ଅଥରିଟିରେ କ'ଣ ଦେଖିଥିଲେ, ଟ୍ରାଡିସନାଲ ଅଥରିଟି, କ୍ୟାରିସମେଟିକ ଅଥରିଟି, ଲିଗାଲ ଅଥରିଟି। ଓକେ, ତ ଏଇଟା ମୁଁ ଟେବୁଲ ଫର୍ମାଟରେ ମୁଁ ତମକୁ ଦେଖେଇଥିଲି, ତ ଏଇଟା ତମେ ଏମିତି ବି ଲେଖିପାରିବ କିମ୍ବା ଟେବୁଲ କରିପାରିବ। ମୁଁ ଟେବୁଲ କରିଥିଲି ସୋ ଦେଟ୍ ତମେ ବୁଝିପାରିବ। ତାହେଲେ ମୋତେ କୁହ, ୱେବର କୋଉ ଅଥରିଟିକୁ ସପୋର୍ଟ କରିଥିଲେ, ତିନିଟା ଅଥରିଟି ଯୋଉ ଥିଲା, ପୂଜା କୁହ କେତେଟା ଟାଇପ୍ର ଅଥରିଟି କହିଥିଲେ ୱେବର, ପୂଜା ପଢିଛ କି ନାହିଁ? ୱେବରଙ୍କ ଯୋଉ ଅଥରିଟି ଥିଲା, ୱେବର ଯୋଉ କନସେପ୍ଟ ଅଫ୍ ଅଥରିଟି ଆଣିଥିଲେ, କୋଉ ଅଥରିଟିକୁ ସେ ସପୋର୍ଟ କରିଥିଲେ, ମାନେ ତିନିଟା ଅଥରିଟି ଥିଲା, ତିନିଟା ଅଥରିଟିର ନାଁ ଜାଣିଛ? ସେଇଟା ପଢିନି। ହଉ, ତାହେଲେ କିଏ କହିପାରିବ କୁହ? ଟ୍ରାଡିସନାଲ ଓ କାରିସମେଟିକ ଓ ଲିଗାଲ ଅଥରିଟି, ୱେବର ଲିଗାଲ ଅଥରିଟି କୁ ଫଲୋ କରିଥିଲେ। ଲିଗାଲ ଅଥରିଟି କ'ଣ ପାଇଁ ସେ ଫଲୋ କରୁଥିଲେ? କାହିଁକି ନା ସେଇଟା ବ୍ୟୁରୋକ୍ରାଟିକ ମାନଙ୍କ ଦ୍ୱାରା ଏକ୍ସରସାଇଜ ହଉଥିଲା, ରୁଲ ଆଉ ରେଗୁଲେସନ ବେସିସ ରେ, ଷ୍ଟ୍ରିକ୍ଟଲି ରୁଲ ରେଗୁଲେସନ କୁ ଫଲୋ ହଉଥିଲା ସେଥିରେ। ଓକେ, ଭେରି ଗୁଡ୍। ତ ୱେବର ଏଇ ଯୋଉ ଯୋଉ ଟ୍ରାଡିସନାଲ କ୍ୟାରିସମେଟିକ ଲିଗାଲ ଅଥରିଟି କୁ ଡିସକସ୍ କଲା ପରେ ସେ ବ୍ୟୁରୋକ୍ରାଟିକ ମଡେଲ ଅଫ ଥିଓରି ଦେଇଥିଲେ ବା ବ୍ୟୁରୋକ୍ରାଟିକ ଥିଓରି ଦେଇଥିଲେ। ତ ସେଥିରେ ଆମେ କ'ଣ ଦେଖିଥିଲେ ନା, ଆଜମ୍ପସନ, ସେଇ ଯୋଉ ତାଙ୍କର ଆଜମ୍ପସନ ମାନେ ଗୋଟେ ଥିଓରି କୁ ଷ୍ଟେଟମେଣ୍ଟ ବା ଥିଓରି କୁ ସପୋର୍ଟ କରିବା ପାଇଁ କିଛି ଆଜମ୍ପସନ ଦରକାର। ଆମେ ମାନେ ଥିଓରି କୁ ଯଦି ଆମେ ପ୍ରାକ୍ଟିକାଲ ସେନ୍ସ ଦେବା ବା କିଛି ଜିନିଷ ଆମେ କହିବା ପାଇଁ ଯାଉଛେ, ତାହେଲେ ତାର ତାର କ'ଣ ଥିବ ନା, ଆଜମ୍ପସନ ଥିବ। ସେଇ ଆଜମ୍ପସନ ଗୁଡାକୁ ଆମେ ଡିସକସ୍ କରିଥିଲେ, ଯେମିତି ଇଟ୍ ସୁଡ୍ ବି ଇନ୍ କ୍ଲୋଜ ସିଷ୍ଟମ ଆପ୍ରୋଚ, ତ ଏକ୍ସଟର୍ନାଲ ଏକ୍ସଟର୍ନାଲ ଫ୍ୟାକ୍ଟର ଯେମିତି ନ ପଡ଼େ, ତ ଏକ୍ସଟର୍ନାଲ ଫ୍ୟାକ୍ଟର ଯଦି ପଡ଼ିବ ଏଇ ଥିଓରି କାମ କରିବ ନାହିଁ। ସେମିତି ପଲିଟିକ୍ସ ପଲିଟିକ୍ସ ଆଡମିନିଷ୍ଟ୍ରେସନ ଡାଇକୋଟମି, ତ ସେଠି ଆମେ ଦେଖିଥିଲେ କ'ଣ ନା, ପଲିଟିକାଲ ପଲିଟିକାଲ ଏକ୍ଜିକ୍ୟୁଟିଭ ମାନଙ୍କର ଫଙ୍କସନ ପାୱାର ରେସ୍ପନ୍ସିବିଲିଟି ଆଡମିନିଷ୍ଟ୍ରେଟିଭ ଏକ୍ଜିକ୍ୟୁଟିଭ ମାନଙ୍କ ଠୁ ଡିଫରେଣ୍ଟ। ଏମିତି ହେଇକି ଅବଜେକ୍ଟିଭ ଅଫ୍ ବ୍ୟୁରୋକ୍ରାସି, ଅବଜେକ୍ଟିଭ ବ୍ୟୁରୋକ୍ରାସିର ଅବଜେକ୍ଟିଭ କ'ଣ, ଅବଜେକ୍ଟିଭ ବ୍ୟୁରୋକ୍ରାସି କ'ଣ ନା, ବେସିକାଲି ଏଫିସିଏନ୍ସି ମ୍ୟାକ୍ସିମାଇଜ କରିବା। ଆଉ ସାଇଣ୍ଟିଫିକ ମ୍ୟାନେଜମେଣ୍ଟ ଥିଓରି କ'ଣ ନା, ଏଫିସିଏନ୍ସି ଯଦି ଆମେ କରୁଛେ, ଏଫିସିଏନ୍ସି ଯଦି ଆମେ ମେଣ୍ଟେନ୍ କରୁଛେ, ତାହେଲେ ସେଟା ଷ୍ଟାବିଲିଟି ପ୍ରୋଭାଇଡ କରିବ। କ'ଣ କାହାକୁ ପ୍ରୋଭାଇଡ କରିବ ଷ୍ଟାବିଲିଟି, ନା ଆଡମିନିଷ୍ଟ୍ରେଟିଭ ପ୍ରୋସେସ କୁ ଷ୍ଟାବିଲିଟି ପ୍ରୋଭାଇଡ କରିବ। ତାପରେ ରେସନାଲିଟି, ରେସନାଲିଟି କୁ ଫୋକସ କରୁଥିଲେ କ'ଣ ପାଇଁ ନା, ରେସନାଲିଟି କୁ ବେସ୍ କରିକି ଆମେ କ'ଣ କରିପାରିବା ନା, ଲ ଆଣ୍ଡ ଅର୍ଡର କୁ ପ୍ରପରଲି ମେଣ୍ଟେନ୍ କରିପାରିବା। ତାପରେ ପଲିଟିକ୍ସ, ପଲିଟିକ୍ସ ବହୁତ ଇମ୍ପୋର୍ଟାଣ୍ଟ, ବେସିକାଲି ସେତେବେଳକୁ ଯୋଉ ପ୍ରୋବ୍ଲେମ ଥିଲା ପଲିଟିକ୍ସ କୁ ନେଇକି, ତ ପଲିଟିକ୍ସ ତ ପ୍ରୋବ୍ଲେମ କ'ଣ ଥିଲା ନା, ପଲିଟିକାଲ ଇନଆକ୍ଟିଭିଟି ସେତେବେଳେ ବେଶୀ ଲାଗି ରହୁଥିଲା। ମାନେ ପଲିଟିକାଲ ଇନଷ୍ଟାବିଲିଟି କ'ଣ ପାଇଁ ଲାଗି ରହୁଥିଲା ନା, ସବୁବେଳେ ଗଭର୍ଣ୍ଣମେଣ୍ଟ ଚେଞ୍ଜିଂ ହଉଥିଲା। ଗଭର୍ଣ୍ଣମେଣ୍ଟ ଯେହେତୁ ସବୁବେଳେ ଚେଞ୍ଜ ହଉଥିଲା, ସେତେବେଳେ ଯଦି ଆଡମିନିଷ୍ଟ୍ରେଟିଭ ସିଷ୍ଟମ ଠିକସେ କାମ କରିବନି, ତାହେଲେ ପୁରା ଲାପ୍ସ ହେଇଯିବ, ସେଥିରେ ମାନେ ବହୁତ ସାରା ପ୍ରୋବ୍ଲେମ କ୍ରିଏଟ କରିବ। ସେଥିପାଇଁ କ'ଣ ହଉଥିଲା ନା, ସେ ଯୋଉ ୱେବର କ'ଣ କହିଲେ ନା,
पॉलिटिकल इनस्टेबिलिटी में भी मैंने लागी रही हो, बट आमे जदि एडमिनिस्ट्रेटिव कंटिन्यूसी कंटिन्यू करके रखिबा ताले हमर किछ प्रॉब्लम होबनी। कोन पई ना एडमिनिस्ट्रेटिव प्रोसेस रे जो माने थिबे बा ब्यूरोक्रेट्स माने जदि थिबे से माने रूल ऑफ लॉ को मेंटेन करि परिबे आउ साइंटिफिक साइंटिफिक रिक्रूटमेंट थ्रो रे जो जिंसो हेतिबो ताकू कोन हेबो ना एफिशिएंसी बढ़िबो आउ अकाउंटेबल माने से माने अकाउंटेबल अकाउंटेबिलिटी को मेंटेन करि परिबे एफिशिएंट हे परिबे ए सब जिंसो को फोकस करथिले। तेनु सेते बळ को सेई प्रॉब्लम हेतिला सेति पई से वेबर कोन आनथिले ना ब्यूरोक्रेटिक मॉडल आनथिले तो सेटा केमती आनथिले ना बाय प्रोवाइडिंग सॉल्यूशन। तो एटी आमे देखिथिले कोन ना ब्यूरोक्रेटिक ब्यूरोक्रेसी जत आमे पढ़िथिले ब्यूरो माने कोन क्रासी माने कोन पढ़िथिले तापर फीचर को आमे देखिथिले फीचर माने कोन ना मैक्स ओबर को जो ब्यूरोक्रेटिक थ्योरी थिला सेतिरे तार कोन कोन से फीचर थिला। तो जो गुडा आमे आगुरु पढ़िथिले एसएमटी बा साइंटिफिक मैनेजमेंट थ्योरी बा विल्सन जो जो जिंसो कहिथिले सेई सब जिंसो ही से कहिछन्ते मेरिट शुड बी बेस्ड माने रिक्रूटमेंट शुड बी बेस्ड ऑन मेरिट अपॉन कॉम्पिटिटिव एग्जामिनेशन हबो साइंटिफिक ट्रेनिंग शुड बी गिवन इंडिविजुअल इनकम आउ ऑर्गेनाइजेशनल एसेट अलगा हवा दरकार मु एग्जांपल देकी तुमको बुझैथिली। तापरे ब्यूरोक्रेट शुड बी गिवन सैलरी ऑन कैश ब्यूरोक्रेट्स मानको सैलरी कैश फॉर्म रे दिया जीवा दरकार देन दे शुड नॉट ऑन एनी एसेट ऑफ द ऑर्गेनाइजेशन। सपोज से कोटे ऑर्गेनाइजेशन को बिलोंग करूचंती से माने से ऑर्गेनाइजेशन रो शेयर होल्डर हेबा कथा नुओ। एबे जो देखिबो तमे स्टेट बैंक हो कि स्टेट बैंक एबे कोन करची ना तारो एम्प्लॉय मानको से शेयर देबा पई चाहूची। कोन पई ना एम्प्लॉय माने जदि से मानकर जो ओनर हेबे ऑनर हिसाब रे काम करिवे तो से मानकर कोन बढिबो ना एबे कांसेप्ट अलगा अछि। कोन पई ना एबे जदि से माने ठीक से काम करिवे तांकर ऑर्गेनाइजेशन ग्रोथ करिवो तांको सेही अनुसार रिटर्न भी मिलिवो तो सेही जनस एबे एही कांसेप्ट आसी। बट सेते बळ कोन थिला ना ऑर्गेनाइजेशन रो एसेट को ब्यूरोक्रेट्स माने केबे भी एक्सेप्ट करिवा कथा नुहो माने ऑर्गेनाइजेशन रो मालिकाना बा किछि शेयर को भी से माने रखिया कथा नुहो। सेति पई इंडिविजुअल इनकम आउ एसेट ऑफ द ऑर्गेनाइजेशन तो इंडिविजुअल इनकम आउ ऑर्गेनाइजेशन रो एसेट टू से माने सेपरेशन सेपरेट रहिबा दरकार। पोजीशन इन ऑर्गेनाइजेशन आर नॉट हेरिडिटरी इन नेचर आमे डिस्कस करथले कैबिनेट सेक्रेटरी रो पुओ कोन से पुनी कैबिनेट सेक्रेटरी हेबो हेबोनी तो सेई जिनटा एटू से आस्थले ओवर से जिनसो कहिथले जे पोजीशन इन ऑर्गेनाइजेशन आर नॉट हेरिडिटरी इन नेचर। तापरे टॉप लेवल पोजीशन बेसिकली प्रमोशन आउ मेरिट बेसिस रे हबा दरकार। रेशनलिटी मे बी डिफाइंड एज द प्रोसेस ऑफ सिलेक्टिंग द राइट काइंड ऑफ इंस्ट्रूमेंट टू रियलाइज ऑब्जेक्टिव। तो रेशनलिटी माने कोन तुमको पचारिबो रेशनली को डायरेक्ट डिफाइन करिबो ऑब्जेक्टिव कोन वेबरियन ब्यूरोक्रेसी रो ऑब्जेक्टिव कोन थिला टू एन्श्योरिंग स्टेबिलिटी एंड कंटिन्यूटी टू एडमिनिस्ट्रेटिव प्रोसेस जोटा मु तुमको एबे जस्ट आगु टिके कहली। एडमिनिस्ट्रेटिव प्रोसेस रे जदि आमे स्टेबिलिटी आउ कंटिन्यूटी क्रिएट करिबा ताले पॉलिटिकल आउ इकोनॉमिक इनस्टेबिलिटी टाइम रे हमकु बेसिक माने प्रॉब्लम फेस करिया पे पड़िबोनी। देन दे कैन एन्श्योर स्टेबिलिटी बाय इंप्लीमेंटिंग रूल ऑफ लॉ स्ट्रिक्टली बोथ इन लेटर एंड स्पिरिट सो दैट दे कैन स्टेबल देयर कैन बी स्टेबिलिटी एंड कंटिन्यूटी टू एडमिनिस्ट्रेटिव प्रोसेस। तो ये जो एडमिनिस्ट्रेटिव प्रोसेस रे स्टेबिलिटी आउ कंटिन्यूटी आनिया पे कौन दरकार ना स्ट्रिक्ट इंप्लीमेंटिंग रूल ऑफ लॉ स्ट्रिक्टली माने कौन ना रूल ऑफ लॉ को वायोलेट न करिवा दरकार। ओके देन दिस रूल ऑफ लॉ कैन बी इंप्लीमेंटेड ओनली व्हेन देयर इज कंप्लीट रेशनल बिहेवियर इन द पार्ट ऑफ ब्यूरोक्रेसी। ओके तो ब्यूरोक्रेट्स माने जदी रेशनली बिहेव करिवे ताले हमरो कोन हो ना रूल ऑफ लॉ को मेंटेन करि परिवो। ऑब्वियसली जदी रूल ऑफ लॉ ठीक से मेंटेन हबो ताले हमरो कोन हो ना एफिशिएंसी हबो एफिशिएंसी क्रिएट हबो। तो एई सब जिंस हम डिस्कस करथले तापरे एबे हम देखिया एलिमेंट्स ऑफ ब्यूरोक्रेसी। ओके तो रेशनलिटी को हमें डिफाइन करथले रेशनलिटी को हमें कौन डिफाइन करथले एठी रेशनलिटी मे बी डिफाइंड एज द प्रोसेस ऑफ सिलेक्टिंग द राइट काइंड ऑफ इंस्ट्रूमेंट टू रियलाइज द ऑब्जेक्टिव। सपोज हमें गोटे जिनस को चूज करूचे बा सिलेक्ट करूचे ताले कौन करूचे ना हमें जदि रेशनलिटी मेंटेन करूचे ताले हमें कौन करूचे ना से जो आमर ऑब्जेक्टिव को रियलाइज करि परिबा। जदि रेशनलिटी मेंटेन करू नाथी ताले हमें मे बी सेटा वायोलेट करूचे बा से जो ऑब्जेक्टिव को हमें रियलाइज करिवारे प्रॉब्लम फेस करिवा। तो रेशनलिटी सिंपल जदि हमें डिफाइन करिवा न्यूट्रलिटी। ओके रेशनलिटी कैन बी डिफाइंड इन टर्म्स ऑफ न्यूट्रलिटी। तो रेशनलिटी को से डिफाइन करिया पे कोन कोले ना न्यूट्रलिटी पक्को गले न्यूट्रलिटी। सो न्यूट्रलिटी
बेस करी से कौन कहले ना न्यूट्रलिटी कैन बी स्ट्रिक्टली इम्प्लीमेंट लॉ रूल एंड रेगुलेशन ओनली व्हेन दे आर न्यूट्रल। तो ब्यूरोक्रेट्स माने लॉ रूल रेगुलेशन को समाने इम्प्लीमेंट करी परिवे बेटर इम्प्लीमेंट करी परिवे केते बेले ना समाने जदी न्यूट्रल हेतबे। सो न्यूट्रलिटी इज टू टाइप्स, न्यूट्रलिटी इज टू टाइप्स, ओटा हेला पॉलिटिकल न्यूट्रलिटी एट हेला वैल्यू न्यूट्रलिटी। तमे खातारे मु जेतेबेले कहूची टू टाइप थ्री टाइप फोर टाइप की सही टाइप रो जिनसो कहूची ताकु तमे कोन करिवो लेखिकी रखो हला, लेखिकी रखो सो दैट तमे आउ थरे पढ़ला बेल को इजीली रिमाइंड करि परिवो। तो रेशनल न्यूट्रलिटी टू टाइप्स, गोटे हेला पॉलिटिकल न्यूट्रलिटी आउ गोटे हेला वैल्यू न्यूट्रलिटी। तो वेबर देखो इट सपोर्ट करले कौन ना पॉलिटिकल न्यूट्रलिटी। ओके पॉलिटिकल न्यूट्रलिटी माने कौन ना ब्यूरोक्रेट्स माने जेते बेले किछि जिनसो एफिशिएंटली परफॉर्म करूचंती सेते बेले को जदि समाने समाने माने आमे जदि चाहिबा जे ब्यूरोक्रेट्स माने तांकर फंक्शन को बा तांकर माने काम को एफिशिएंटली काम करंतु ताले कौन ना दे शुड नॉट हैव पॉलिटिकल आइडियोलॉजी ऑफ देयर ओन। आमे एबे रो एग्जांपल नै परबा, सपोज आमे गोटे तमे गोटे ब्लॉक रे बीडीओ अछो, तमे जदि सेई जो बीजेडी गवर्नमेंट अछि तो बीजेडी गवर्नमेंट को सपोर्ट करिक जे तमे काम कलो ताले सेटा कोन हबो, सेटा पॉलिटिकल न्यूट्रलिटी हबो नै। पॉलिटिकल न्यूट्रलिटी माने कोन, पॉलिटिकल पार्टी मधरे तमे कहा को आड़ को जीवार नहीं, तुम कांग्रेस को जीवार नहीं, बीजेपी को जीवार नहीं, बीजेडी आड़ को जीवार नहीं, तो तुमको न्यूट्रलिटी मेंटेन करिया पे पड़ी। तेणु वेबर से ही न्यूट्रलिटी को सपोर्ट कले। ओके तो सेति पई से कोन कहले ना ब्यूरोक्रेट्स माने जदि एफिशिएंटली परफॉर्मेंस दबा पे चाहु चुंती से माने तांकर पॉलिटिकल आइडियोलॉजी किछि नथिबा दरकार। ओके सो दे मस्ट बी कंप्लीटली पॉलिटिकली न्यूट्रल इन देयर फंक्शनिंग, से माने तांकर फंक्शनिंग रे पॉलिटिकली न्यूट्रलिटी को मेंटेन करिवा दरकार। सो दे आर एक्सपेक्टेड टू सर्व डिफिकल्ट पॉलिटिकल मास्टर हैविंग डाइवर्स आइडियोलॉजी इन देयर लॉन्ग कैरियर। कौन पई ना आमे जो आमे पॉलिटिक्स एडमिनिस्ट्रेशन जो डिस्कशन डाइकोटोमी रे आमे कौन देखथले पॉलिटिकल एग्जीक्यूटिव माने से माने टेंपरेरी, ब्यूरोक्रेट्स माने बा एडमिनिस्ट्रेटिव एग्जीक्यूटिव माने कौन से माने परमानेंट रहिबे। आमे सपोज आमे आमे कौन ब्यूरोक्रेट्स आमे परमानेंट रहिबा, से माने तो 5 वर्ष पर पुनी चेंज हे पारंती, तेणु तापर पुनी आउ जणे कि आसीबो। सो आमे कहा को ब्लाइंडली आमे से पर्टिकुलर पॉलिटिकल पार्टी को सपोर्ट करि परिबा नाही, तो सही जिनस को से कहले सो दे कैन एनश्योर एफिशिएंटली ओनली व्हेन दे आर कंप्लीटली न्यूट्रल। सो दिस वन न्यूट्रल दिबे ताले से माने एफिशिएंटली फंक्शन करि परिबे। ताले वैल्यू न्यूट्रलिटी जदि आमे देखिबा ब्यूरोक्रेट्स शुड नॉट हैव एनी वैल्यू ऑफ देयर ओन, ब्यूरोक्रेट्स मानकर सेमति किछि वैल्यू नथिबा दरकार, दे शुड ऑलवेज न्यूट्रल बिटवीन व्हाट इज गुड एंड व्हाट इज बैड। ओके तो बेसिकली वैल्यू माने कौन ना वैल्यू माने ओटा कहि परबा आमे कंपैशन बा हमर एम्पैथी सिंपैथी से गुडा कौन गुडा गुडा वैल्यू, तो सेमिति वैल्यू कहाँ पाखरे थिबा दरकार। आमे कोट देखथिले विल्सन को पाक को जाओ, सेथिरे जो पॉलिटिक्स एडमिनिस्ट्रेशन आमे देखथिले कौन ना ऑनेस्टी इंटीग्रेट जो जो वैल्यू सिस्टम रे आमे कौन करथिले सेथिरे एम्पैथी सिंपैथी सब का पाखरे थिबा दरकार, पॉलिटिकल एग्जीक्यूटिव मानन को पाखरे थिबा दरकार, ब्यूरोक्रेट्स मानन को पाखरे न्यूट्रलिटी मेंटेन करिया दरकार। जदि से माने सेउडा मेंटेन करिवे ताहले कोन होबो ना रेशनालिटी को मेंटेन करि परिवे नै, तो रेशनालिटी को मेंटेन किंती करि परिवे नै न्यूट्रलिटी को से माने मेंटेन करि परु नथि, तो न्यूट्रलिटी को जदि से माने मेंटेन करि परु नथि से माने रेशनल लेइ परिवे नै। ओके तो सेति पई ब्यूरोक्रेट्स माने समस्त को आगरे समान माने समस्त को से समान भाव रे देखिवे, सेति पई कहउछन्ती कोन ना ब्यूरोक्रेट्स शुड नॉट हैव एनी वैल्यू ऑफ देयर ओन, दे शुड ऑलवेज न्यूट्रल बिटवीन व्हाट इज गुड एंड व्हाट इज बैड। तो वेबर एई जो वैल्यू न्यूट्रलिटी को डिफाइन बा एक्सप्लेन करिया पे से कोन कहले ना ब्यूरोक्रेट्स माने इंस्ट्रूमेंट, ब्यूरोक्रेट्स माने तांकर वैल्यू किछि नाही से माने इंस्ट्रूमेंट। ओके तो सो दे शुड नॉट हैव एनी वैल्यू, दे आर इंस्ट्रूमेंट इन हैंड ऑफ पॉलिटिकल एग्जीक्यूटिव, पॉलिटिकल एग्जीक्यूटिव माने जेमति चाहिबे से माने सेई काम को इम्प्लीमेंट करिवे। तो आज इंस्ट्रूमेंट हैव दे शुड नॉट ओनली इम्प्लीमेंट द पॉलिसीज इम्प्लीमेंटेड बाय पॉलिटिकल एग्जीक्यूटिव, आज ए इंस्ट्रूमेंट दे शुड ओनली इम्प्लीमेंट द पॉलिसीज इम्प्लीमेंटेड बाय पॉलिटिकल एग्जीक्यूटिव। तो माने मेसीन वन टाइप ऑफ मेसीन आम कही पार,
ପଲିଟିକାଲ ଏକ୍ଜିକ୍ୟୁଟିଭ ମାନେ ଯେମିତି ଚାଲିବ, ଯେମିତି କହିବା ପାଇଁ, ଯେମିତି କାମ କରିବା ପାଇଁ କହିବେ ସେମିତି ହିଁ ତମେ କାମ କରିବ। ତ ଆଜ୍ ଏ ପାର୍ଟ ଅଫ ପଲିଟିକ୍ସ ଆଡମିନିଷ୍ଟ୍ରେସନ ଡାଇକୋଟମି, ପଲିଟିକାଲ ଏକ୍ଜିକ୍ୟୁଟିଭ ଇଜ ରେସ୍ପନ୍ସିବଲ ଫର ପଲିସି ଫର୍ମୁଲେସନ ଏଣ୍ଡ ବ୍ୟୁରୋକ୍ରାସି ଫର ଇଟ୍ସ ଇମ୍ପ୍ଲିମେଣ୍ଟେସନ। ଏଇଟା ଆମେ ଦେଖିଥିଲେ ପଲିଟିକ୍ସ ଆଡମିନିଷ୍ଟ୍ରେସନ ଡାଇକୋଟମିରେ। ତ ହ୍ୱାଇଲ ଫର୍ମୁଲେଟିଂ ଦ ପଲିସି, ପଲିସି ଯେତେବେଳେ ଆମେ ଫର୍ମୁଲେଟ୍ କରୁଛେ, ପଲିଟିକାଲ ଏକ୍ଜିକ୍ୟୁଟିଭ ମାନେ ସେମାନେ ଭ୍ୟାଲୁକୁ କନସିଡରେସନ କରିବେ, ଭ୍ୟାଲୁକୁ କନସିଡର କରିବେ, କାହାକୁ ବେଶୀ ଦିଆଯିବ, କାହାକୁ କମ୍ ଦିଆଯିବ, କୋଉ ଜିନିଷରେ ମେନସନ କରିବେ। ବଟ ବ୍ୟୁରୋକ୍ରାଟ ମାନେ ଯଦି ସେ ପଲିସିକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ସେମାନେ କଣ କରିବେ ନା, ରୁଲ ଆଉ ରେଗୁଲେସନକୁ ବେସ୍ କରିକି ସେମାନେ ଷ୍ଟ୍ରିକ୍ଟଲି ସେଇ ଜିନିଷକୁ ଇମ୍ପ୍ଲିମେଣ୍ଟ କରିବେ। ସୋ ଦେ ସୁଡ୍ ନଟ କନ୍ସର୍ନ ଆବାଉଟ ଆଉଟକମ୍ ଏଣ୍ଡ କନ୍ସର୍ନ। ଓକେ, ତ ଆଉଟକମ୍ କଣ ହେଲା, କନ୍ସର୍ନ କଣ ହେଲା, ସେମାନେ ତାଙ୍କର କିଛି ମାନେ ସେମାନେ ସେମାନେ କନ୍ସର୍ନ ହେବା କଥା ନୁହଁ। ସୋ ଦେ ଆର୍ ଓନ୍ଲି ଇନ୍ଷ୍ଟ୍ରୁମେଣ୍ଟ। ସୋ ଆଜ୍ ଏ ଇନ୍ଷ୍ଟ୍ରୁମେଣ୍ଟ ଦେ ସୁଡ୍ ନଟ ହାଭ୍ ଏନି ଭ୍ୟାଲୁ। ଦେ କ୍ୟାନ୍ ଇମ୍ପ୍ଲିମେଣ୍ଟ ପଲିସି ଷ୍ଟ୍ରିକ୍ଟଲି ଏକର୍ଡିଂ ଟୁ ରୁଲ ଏଣ୍ଡ ରେଗୁଲେସନ ଓନ୍ଲି ହ୍ୱେନ୍ ଦେ କମ୍ପ୍ଲିଟଲି ଭ୍ୟାଲୁ ନ୍ୟୁଟ୍ରାଲ। ଯଦି ସେ ଭ୍ୟାଲୁ ନ୍ୟୁଟ୍ରାଲ ହେଇଥିବେ ତାହେଲେ ଏଇଟା କରିପାରିବେ। ଯଦି ଭ୍ୟାଲୁ ନ୍ୟୁଟ୍ରାଲ ହେଇନଥିବେ ତାହେଲେ ସପୋଜ ବୁଢା ଲୋକକୁ ଦେଖିଲେ ସେଥିରେ କିଛି ତାର କିଛି ଜିନିଷ ରାସନ କାର୍ଡ ନାହିଁ, କିଛି ନାହିଁ, ତାହେଲେ କଣ ନା ରୁଲ ଏଣ୍ଡ ରେଗୁଲେସନ କୁ ଥିବ ଯେ ଏତିକି ଏଇ ଜିନିଷଟା ସେ ଥିଲେ ଆମେ ଦେବା, ଆଧାର କାର୍ଡ ଥିଲେ ଆମେ ତାକୁ ଦେଇପାରିବା, ଆଧାର କାର୍ଡ ଯଦି ନାହିଁ ଦେଇପାରିବାନି। ତ ଯଦି ତମ ପାଖରେ ଭ୍ୟାଲୁ ନ୍ୟୁଟ୍ରାଲିଟି ତମ ପାଖରେ ଅଛି ତାହେଲେ ତମେ ତାକୁ ଦେବନି, ଆଉ ଭ୍ୟାଲୁ ଯଦି ତମ ପାଖରେ ରହିଯାଉଛି ତାହେଲେ ତମେ ତାକୁ ଦେବ, କମ୍ପାସନ ହେଇକି, ଏମ୍ପାଥି ଦେଖେଇକି ଦେବ। ଓକେ, କମ୍ପାସନ ହେଇଯିବ, କମ୍ପାସନେଟ ହେଇଯିବ। ତ ସେଥିପାଇଁ ଏଇଠି ଏକ୍ସାମ୍ପଲ ଦେଇଛି, ଗଭର୍ଣ୍ଣମେଣ୍ଟ ଡିସିସନ ଟୁ 100 ଏକର ଅଫ ଲ୍ୟାଣ୍ଡ ଆଜ୍ ଏ ପାର୍ଟ ଅଫ ଇକୋନୋମିକ ଜୋନ। ତ ଗଭର୍ଣ୍ଣମେଣ୍ଟ ସେ କଣ, ଗଭର୍ଣ୍ଣମେଣ୍ଟ କଣ କରୁଛି ନା, ଗଭର୍ଣ୍ଣମେଣ୍ଟ 100 ଏକର ଯୋଉ ଲ୍ୟାଣ୍ଡ ଯୋଉ ଅଛି ସେ କଣ କରୁଛି ନା, ସେଇ 100 ଏକର ଲ୍ୟାଣ୍ଡ ବଦଳରେ ଗଭର୍ଣ୍ଣମେଣ୍ଟ କଣ କରୁଛି ନା, ଫାର୍ମର ମାନଙ୍କୁ, ଫାର୍ମର ମାନେ ଯେହେତୁ ଇମ୍ପାକ୍ଟ ହେବେ ସେଥିପାଇଁ ତାଙ୍କୁ ସପୋଜ ସେ କମ୍ପେନସେଟ କରିବେ, ତାହେଲେ ଫାର୍ମର ମାନେ ଅବଭିୟସଲି ଏଜିଟେଟ କରିବେ ନା ନାଇଁ। ତ ଫାର୍ମର ମାନେ ଯେତେବେଳେ ଏଜିଟେଟ କରିବେ ସେତେବେଳେ କଣ ନା, ଫାର୍ମର ଏଜିଟେଟିଂ ଦ୍ୟାଟ ଦେ ଡୋଣ୍ଟ ୱାଣ୍ଟ ଟୁ ଗିଭ୍ ଅପ୍ ଦ ଲ୍ୟାଣ୍ଡ, ସେମାନେ ଲ୍ୟାଣ୍ଡ ଦେବା ପାଇଁ ଚାହୁଁନାହାନ୍ତି। ତା ମାନେ କଣ, ବ୍ୟୁରୋକ୍ରାଟ୍ସ ମାନେ ଫାର୍ମର ମାନଙ୍କୁ ସପୋର୍ଟ କରିବେ ନା? ବ୍ୟୁରୋକ୍ରାଟ୍ସ ଅର୍ ଡିଷ୍ଟ୍ରିକ୍ଟ କଲେକ୍ଟର କ୍ୟାନ୍ ନଟ୍ ସେ ପଲିଟିକାଲ ଏକ୍ଜିକ୍ୟୁଟିଭ କ୍ୟାନ୍ ନଟ୍ ଟେଲ୍ ଇଟ୍ ଇଜ୍ ରଙ୍ଗ। ସେମାନେ ପଲିଟିକାଲ ଏକ୍ଜିକ୍ୟୁଟିଭ ମାନଙ୍କୁ ହିଁ ସପୋର୍ଟ କରିବା ପାଇଁ ପଡିବ, ଆଉ ବ୍ୟୁରୋକ୍ରାଟ୍ସ ହିସାବରେ ତମକୁ କଣ କରିବା ପାଇଁ ପଡିବ ନା, ତମକୁ ଲ ଏଣ୍ଡ ଅର୍ଡର କୁ ମେଣ୍ଟେନ କରିବା ପାଇଁ ପଡିବ, ପୋଲିସ ଫୋର୍ସ, ପୋଲିସ କୁ ଇନଷ୍ଟ୍ରକ୍ସନ ଦେବ ଏମିତି କର ସେମିତି କର, ତେଣୁ ଏଇ ଜିନିଷକୁ କରିବ। ଓକେ, ସୋ ପେନ୍ ଇଜ ପେନ୍ ଇନ୍ ୟୋର ହ୍ୟାଣ୍ଡ ଗନ୍ ୱିଥ୍ ଦ ସିକ୍ୟୁରିଟି ଗାର୍ଡ, ଇଟ୍ କ୍ୟାନ୍ ନଟ୍ ଡିଫରେନ୍ସିଏଟେଡ୍ ବିଟୱିନ୍ ହ୍ୱାଟ ଇଜ ଗୁଡ୍ ଅର୍ ବ୍ୟାଡ୍। ଓକେ, ତ ଏକ୍ସାମ୍ପଲ ତମେ ନେଇପାରିବ, ପେନ୍ ଇନ୍ ୟୋର ହ୍ୟାଣ୍ଡ ଆଉ ଗନ୍ ୱିଥ୍ ଦ ସିକ୍ୟୁରିଟି ଗାର୍ଡ, ସେଥିରେ କିଛି ଅଛି? ସିକ୍ୟୁରିଟି ଗାର୍ଡ ପାଖରେ ଏଇଟା କଣ ପାଇଁ ଏକ୍ସାମ୍ପଲ ଦିଆଯାଇଛି, ସିକ୍ୟୁରିଟି ଗାର୍ଡ ପାଖରେ ଦେଖିବ ଗନ୍ ଥାଏ କିନ୍ତୁ ସେଥିରେ ଗୁଳି ନଥାଏ, ହେଲା? ତ ସେଇ ସେଇ ମାନେ ସେଇ ଟାଇପ୍ର ତମ ବ୍ୟୁରୋକ୍ରାଟ୍ସ ମାନଙ୍କର ଅବସ୍ଥା ସେଇଆ, ବ୍ୟୁରୋକ୍ରାଟ୍ସ ମାନେ ଚାହିଁଲେ କିଛି କରିପାରିବେନି। ଏଇ ଏଇଟା ଏଇଟା କୋଉ ଜିନିଷକୁ ନେଇ କହୁଛୁ, ଏଇଟା ଆମେ କହୁନାହାନ୍ତି, ହେଲା, ଏଇଟା ମୁଁ କହୁନି ତମମାନଙ୍କୁ, ଏଇଟା କିଏ କହୁଛନ୍ତି, ୱେବର କହୁଛନ୍ତି। ଓକେ, କଣ କୋଉ କୋଉ ଜିନିଷକୁ ନେଇ କହୁଛନ୍ତି ନା, ଭ୍ୟାଲୁ ନ୍ୟୁଟ୍ରାଲିଟିକୁ ମେଣ୍ଟେନ କରିବା ବୋଲିକି ସେ କହୁଛନ୍ତି। ବ୍ୟୁରୋକ୍ରାଟ୍ସ ସୁଡ୍ ବି ଭ୍ୟାଲୁ ନ୍ୟୁଟ୍ରାଲ। ତ ପଲିଟିକାଲ ନ୍ୟୁଟ୍ରାଲିଟି, ଭ୍ୟାଲୁ ନ୍ୟୁଟ୍ରାଲିଟି, ୟାକୁ ବେସ୍ କରିକି ଯଦି ତମକୁ କ୍ୱେଶ୍ଚନ ଆସିଲା ତାହେଲେ ତମେ ଏକ୍ସପ୍ଲେନ କରିକି ଲେଖିପାରିବ। ଓକେ, ତାପରେ ସେ ହାଇରାର୍କିକୁ ବି ନେଇ କିଛି ଜିନିଷ କହିଲେ। ଦେଖ, ୱେବର୍ସ ବ୍ୟୁରୋକ୍ରାସିରେ ବହୁତ ସାରା ଏଲିମେଣ୍ଟ ଅଛି। ତ ସପୋଜ ତମକୁ କ୍ୱେଶ୍ଚନ ଆସିବ ଯେ ୱେବର୍ ବ୍ୟୁରୋକ୍ରାସିକୁ ତମେ ଡିଫାଇନ୍ କର, ବା ୱେବର୍ ବ୍ୟୁରୋକ୍ରାସିକୁ, ୱେବର୍ସ ବ୍ୟୁରୋକ୍ରାଟିକ ଥିଓରିକୁ ତମେ ଲେଖ, ଏକ୍ସପ୍ଲେନ କର, ତାହେଲେ ଏଇସବୁ ଜିନିଷକୁ ତମେ ଏକ୍ସପ୍ଲେନ କରିବ ଯେ ସେ ସେ ଫାଷ୍ଟ କଣ କହିଲେ ନା, ରେସନାଲିଟିକୁ ନେଇକି ସେ କଣ କହିଛନ୍ତି ୱେବର୍, ହାଇରାର୍କିକୁ ନେଇକି କଣ କହିଛନ୍ତି, ଅଥରିଟି ଏଣ୍ଡ ରେସ୍ପନ୍ସିବିଲିଟିକୁ ନେଇକି କଣ କହିଛନ୍ତି, ସେଇ ଜିନିଷକୁ ତମେ ମେନସନ୍ କରିବା ପାଇଁ ପଡିବ। ତ ହାଇରାର୍କିକୁ ନେଇକି ସେ କଣ କହିଛନ୍ତି ଦେଖିବା, ତ ହାଇରାର୍କିକୁ ନେଇକି ସେ କଣ କରିଛନ୍ତି ନା, ଇଟ୍ ଏକ୍ସପ୍ଲେନ୍ ଦ ସୁପରିୟର ଏଣ୍ଡ ସବଅର୍ଡିନେଟ୍ ଇନ୍ ଅର୍ଗାନାଇଜେସନ। ଗୋଟେ ଅର୍ଗାନାଇଜେସନରେ ସମସ୍ତେ କଣ ସମାନ ଥାନ୍ତି କି? ସମସ୍ତେ ସମାନ ନଥାନ୍ତି, ଟପ୍ ଲେବୁଲରେ କିଛି ଲୋକ ଥାନ୍ତି, ଲୋୟର ଲେବୁଲରେ କିଛି ଥାନ୍ତି, ମିଡିଲ ଲେବୁଲରେ ଥାନ୍ତି। ତ ସେଇ ଯୋଉ ସୁପରିୟର ଆଉ ସବଅର୍ଡିନେଟ୍, ଇଏ ହେଲା ସୁପରିୟର, ଏମାନେ ହେଲେ ସବଅର୍ଡିନେଟ୍। ତ ସୁପରିୟର ଆଉ ସବଅର୍ଡିନେଟ୍ ରିଲେସନସିପ୍ କୁ ହାଇରାର୍କି କୁହାଯାଏ। ଇଟ୍ ଡିଫାଇନ୍ ଫିଜିକାଲ ଷ୍ଟ୍ରକ୍ଚର ଅଫ ଅର୍ଗାନାଇଜେସନ। ସୋ ହାଇରାର୍କି ଇଜ୍ ରିକ୍ୱାର୍ଡ ଟୁ ଏନ୍ସିଓର, ହାଇରାର୍କି ଆମର କଣ ପାଇଁ ଦରକାର, ହାଇରାର୍କି ନଥିଲେ କଣ ହୁଅନ୍ତାନି, ସମସ୍ତେ ଯଦି ସମାନ ପୋଷ୍ଟରେ ଥାନ୍ତେ, ସମସ୍ତେ ସାଙ୍ଗ ଭଳିଆ କାମ କରନ୍ତେ, ତ ହାଇରାର୍କି କଣ ପାଇଁ ଦରକାର,
ହାଇରାର୍କି ଯଦି ରହୁଛି ତାହେଲେ ଆମର କୋଅର୍ଡିନେସନ ରହିବ, ଡିସିପ୍ଲିନ ମେଣ୍ଟେନ ହେଇପାରିବ, କନଫ୍ଲିକ୍ଟ କୁ ରିଜଲ୍ଭ କରିପାରିବ, ଆଉ ରେସ୍ପନ୍ସିବିଲିଟି ଆଉ ଏକାଉଣ୍ଟେବିଲିଟି କୁ ଫିକ୍ସ ହେଇପାରିବ, ଫିକ୍ସ କରାଯାଇପାରିବ ଅନ୍ ଦ ପାର୍ଟ ଅଫ୍ ପିପୁଲ ୱାର୍କିଂ ଇନ୍ ଅର୍ଗାନାଇଜେସନ। ତେଣୁ ତମକୁ କ୍ୱେଶ୍ଚନ ପଚାରି ପାରିବେ ଯେ ହାଇରାର୍କି ଆମ ପାଇଁ, ହାଇରାର୍କି ମାନେ କ'ଣ, ଆଉ ହାଇରାର୍କି କ'ଣ ପାଇଁ ଦରକାର। ହାଇରାର୍କି ରିକ୍ୱାର୍ଡ ଫର ପ୍ରପର କୋଅର୍ଡିନେସନ, ଆଉ ଟୁ ମେଣ୍ଟେନ ଡିସିପ୍ଲିନ ଏମଙ୍ଗ ଏମ୍ପ୍ଲୟ, ଟୁ ରିଜଲ୍ଭ କନଫ୍ଲିକ୍ଟ ଏଣ୍ଡ ଫିକ୍ସ ରେସ୍ପନ୍ସିବିଲିଟି ଏଣ୍ଡ ଏକାଉଣ୍ଟେବିଲିଟି ଅନ୍ ପାର୍ଟ ଅଫ୍ ପିପୁଲ ୱାର୍କିଂ ଇନ୍ ଅର୍ଗାନାଇଜେସନ। ତ ହାଇରାର୍କି ନେଇକି ବେଶୀ କିଛି ମାନେ କଷ୍ଟ ନାହିଁ, ହାଇରାର୍କି କୁ ନେଇକି ସେ କହିଲେ ଯେ ହାଇରାର୍କି ଏଇଟା ଆଉ ହାଇରାର୍କି ଏଇଥିପାଇଁ ଦରକାର ହେଲା। ତାପରେ ନେକ୍ସଟ ନେକ୍ସଟ କହିଲେ ଅଥରିଟି ଏଣ୍ଡ ରେସ୍ପନ୍ସିବିଲିଟି। ଅଥରିଟି ଏଣ୍ଡ ରେସ୍ପନ୍ସିବିଲିଟି କୁ ସେ ଡିଫାଇନ୍ କରିକି ସେ କହିଲେ ଯେ ଅଥରିଟି ଆଉ ରେସ୍ପନ୍ସିବିଲିଟି ଯୋଉ ଅଛି ସେଟା ଇଚ୍ ଲେବୁଲ ଇନ୍ ଅର୍ଗାନାଇଜେସନ। ଓକେ, ସବୁ ଅର୍ଗାନାଇଜେସନ ର ଲେବୁଲ, ଇଚ୍ ଲେବୁଲ ମାନେ ଆମେ ଯେମିତି ଲେଖିଲେ ଏଇଠି ଆମର ଆମେ ଦେଖିଥିଲେ କ'ଣ, ଆମେ ଯୋଉ ସାଇଣ୍ଟିଫିକ ମ୍ୟାନେଜମେଣ୍ଟ ଥିଓରିରେ ଗୋଟେ ମୁଁ କହିଥିଲି ସବ ସବ ଫ୍ଲୋର ଲେବୁଲ ମୁଁ କହିଥିଲି। ସବ ଫ୍ଲୋର ଲେବୁଲ ମାନେ କ'ଣ କିଏ କହିପାରିବ, କାହାର ମନେ ଅଛି ସବ ଫ୍ଲୋର ଲେବୁଲ ମାନେ? ଲୋୟର ଲେବଲ ଯୋଉ ଆସେ ଭେରି ଗୁଡ। ତ ଲୟର ଲେବୁଲ ମାନେ ଯୋଉଠି ଲେବର ମାନେ କାମ କରନ୍ତି ସେଟା ଗୋଟେ ଲେବୁଲ। ତ ସିଏ କ'ଣ କହିଲେ ନା, ଅଥରିଟି ଆଉ ରେସ୍ପନ୍ସିବିଲିଟି ଆମର ସବୁ ଲେବୁଲ ଅଫ ଅର୍ଗାନାଇଜେସନ, ସେଟା ଯେମିତି ସବ ଫ୍ଲୋର ଲେବୁଲ ସେମିତି ମିଡିଲ ଲେବୁଲ ହାୟର ଲେବୁଲ, ତ ସେଇ ଲେବୁଲରେ ସେ ଅଥରିଟି ଆଉ ରେସ୍ପନ୍ସିବିଲିଟି କୁ ଡିଫାଇନ୍ କରିବା ପାଇଁ ଚାହିଁଲେ। ତ ସୁପରିୟର ମାନଙ୍କର ଅଥରିଟି ଅଛି, କ'ଣ ଅଥରିଟି ଅଛି ନା, ସେମାନେ ସବଅର୍ଡିନେଟ ମାନଙ୍କୁ ଅର୍ଡର ଦେଇପାରିବେ। ଓକେ, ଆଉ ଆଉ ତାଙ୍କର କ'ଣ ନା, ବେସିକାଲି ସେମାନେ ଏଠି ଲେଖା ହେଇଛି କ'ଣ ଦେଖ, ସୁପରିୟର ହାର୍ଡ ଅଥରିଟି ଟୁ ଗିଭ୍ ଅର୍ଡର ଏଣ୍ଡ ସବଅର୍ଡିନେଟ ହାର୍ଡ, ସୁପରିୟର ମାନଙ୍କର କ'ଣ ଅଛି, ଅଥରିଟି ଅଛି, ସୁପରିୟର ମାନଙ୍କର ଅଥରିଟି ଅଛି, ଆଉ ସବଅର୍ଡିନେଟ ମାନଙ୍କର କ'ଣ ଅଛି ନା ରେସ୍ପନ୍ସିବିଲିଟି। ସେଇ ରେସ୍ପନ୍ସିବିଲିଟି କ'ଣ ଅଛି ନା, ଯୋଉ ଯୋଉ ଅର୍ଡର ସୁପରିୟର ମାନେ ଦଉଛନ୍ତି ସେମାନଙ୍କୁ ଇମ୍ପ୍ଲିମେଣ୍ଟ କରିବାର ରେସ୍ପନ୍ସିବିଲିଟି ଅଛି ନା ନାଇଁ। ତ ଏକ୍ସାମ୍ପଲ 100 ପିପୁଲ ଅନ୍ ଆର ଅର୍ଗାନାଇଜେସନ, ନୋ ହ୍ୱେୟାର ଦେ ଆର ଇକ୍ୱାଲ। ତେଣୁ ଆମର କ'ଣ ଅଛି ନା, ଅଥରିଟି ଅଥରିଟି କିଛି ଲୋକଙ୍କ ପାଖରେ ଅଛି, ରେସ୍ପନ୍ସିବିଲିଟି କିଛି ପାଖରେ ଅଛି। ତ ସେଥିପାଇଁ ଦେଖ ଡିଷ୍ଟ୍ରିକ୍ଟ କଲେକ୍ଟର ଏକ୍ସାମ୍ପଲ, ଏଠି ଏକ୍ସାମ୍ପଲ ଦେବ, ଇ ଡଟ୍ ଜି ଲେଖିବ, ଡିଷ୍ଟ୍ରିକ୍ଟ କଲେକ୍ଟର ହାଜ୍ ଅଥରିଟି ଟୁ ଇନଷ୍ଟ୍ରକ୍ ଡିଷ୍ଟ୍ରିକ୍ଟ ପୋଲିସ ଟୁ ଏନ୍ସିଓର ଲ ଏଣ୍ଡ ଅର୍ଡର ନା ନାଇଁ। ତ ଅଥରିଟି କାହା ପାଖରେ ଅଛି, ଡିଷ୍ଟ୍ରିକ୍ଟ କଲେକ୍ଟର ପାଖରେ ଅଛି। ତାହେଲେ ରେସ୍ପନ୍ସିବିଲିଟି କାହା ପାଖରେ ଫିକ୍ସ କରାଗଲା ନା, ଡିଷ୍ଟ୍ରିକ୍ଟ ପୋଲିସ ପାଖରେ ଫିକ୍ସ କରାଗଲା। ସୋ ଡିଷ୍ଟ୍ରିକ୍ଟ ପୋଲିସ ଇଜ ରେସ୍ପନ୍ସିବଲ ଟୁ ଏନ୍ସିଓର ଲ ଏଣ୍ଡ ଅର୍ଡର। ଓକେ, ଦେନ୍ ଇଭେନ୍ ସ୍ମଲ ଅର୍ଗାନାଇଜେସନ ହାଜ୍ ହାଇରାର୍କି, ୟୁନାଇଟେଡ୍ ନେସନ, ଡବ୍ଲ୍ୟୁଟିଓ, ଏମାନଙ୍କ ଯୋଉ ଅର୍ଗାନାଇଜେସନ ସିଷ୍ଟମ ଯଦି ଦେଖିବ ସେଥିରେ ହାଇରାର୍କି ନାହିଁ। ସେଥିପାଇଁ କ'ଣ ହଉଛି ନା, ସେମାନଙ୍କର ଫେଲୁଅର ରହୁଛି। ଡବ୍ଲ୍ୟୁଟିଓ ୟୁଏନ୍ କ'ଣ ସକ୍ସେସ ହେଇପାରୁଛନ୍ତି? ସକ୍ସେସ ହେଇପାରୁନାହାନ୍ତି, ଫୁଲି ସକ୍ସେସ ହେଇପାରୁନାହାନ୍ତି, କିଛି ମାତ୍ରାରେ ସକ୍ସେସ ହେଉଛନ୍ତି। କ'ଣ ପାଇଁ ନା, ସେମାନେ କନସେନସସ ଓରିଏଣ୍ଟେଡ। ତ କନସେନସସ ୱାର୍ଡ ମାନେ ଯଦି ତମେ ବୁଝିନ, ସିମ୍ପଲି ମନେ ରଖ ଯେ ଏଇଠି ଯଦି ଆମେ କେତେ ଜଣ ଅଛେ, ପୂଜା, ତ୍ରିନାଥ, ଟୁ ଟୁ, ଏମିତି ସବୁ କେତେ, 1, 2, 3, 4, 5, 6, 7, 7 ଜଣ ଅଛେ, 7 ଜଣ କହିବା ଯେ ଅନଏକାଡେମିରେ ଆମେ ସବସ୍କ୍ରିପସନ୍ ନେବା ହେଲା। ତ ସପୋଜ ତ୍ରିନାଥ କହିବ ନା ସାର୍, ଆଉ ମୁଁ ପଇସା ଦେଇପାରିବିନି ଆଉ ନେବାନି, ତ ତ୍ରିନାଥ ଯଦି ମନା କରିଦେଲା ତାହେଲେ ଏଇଟା ପ୍ଲାନ କ୍ୟାନସେଲ, କିମ୍ବା ତୃପ୍ତି ଯଦି ମନା କରିଦେଲା କ୍ୟାନସେଲ, ତ ଯଦି ଜଣେ ମନା କରିଦେଲା ସେଇଟା କ୍ୟାନସେଲ ହେଇଗଲା। ଓକେ, ତ ସେଇଟା ହେଲା କନସେନସସ। ତ ଆଉ ଯଦି ଭୋଟିଂ ସିଷ୍ଟମ ହେଇଥାନ୍ତା କ'ଣ ହେଇଥାନ୍ତା ନା, ଯଦି ଏଠି ମୁଁ ପଚାରିଥାନ୍ତି ଯେ 7 ଜଣ ଅଛ, କିଏ ଅନ୍ ଏକାଡେମି ଅର୍ଡର ନେବା ପାଇଁ ରାଜି ଅଛ କୁହ, ସେଇ ଅନୁସାରେ ଯଦି ବେଶୀ 4 ଜଣ ହେଇଗଲେ, 4 ଜଣ ଯଦି ଭୋଟ ଦେଇଦେଲେ ତାହେଲେ ସମସ୍ତେ ପଇସା ଦେବା ପାଇଁ ବାଧ୍ୟ, ସମସ୍ତେ ପଇସା ଦେଇକି ଅନ୍ ଏକାଡେମି ଅର୍ଡର ନେଇପାରିବ। ଓକେ, ତ ସେଇଟା ହେଲା ଭୋଟିଂ ପାଟର୍ନ, ଏଇଟା ହେଲା କନସେନସସ। ତ ଆମର ଆମର ଯୋଉ ଯୋଉଥିରେ ଦେଖିବ ଭୋଟିଂ ପାଟର୍ନ ଥିବ ସେଥିରେ ମେ ବି ସେଇ ଯୋଉ ସେଇ କନସେନସସ ର ଓଲଟା ହେଲା ଭୋଟିଂ ପାଟର୍ନ। ଓକେ, ତ କନସେନସସ ଓରିଏଣ୍ଟେଡ ଯଦି ଆମେ ରହୁଛେ ତାହେଲେ ସେଥିରେ ହାଇରାର୍କି ନାହିଁ ବୋଲି ଜାଣିବା। ତ ହାଇରାର୍କି ଯଦି ନାହିଁ ତାହେଲେ ଆମର କ'ଣ ହବ ନା, ଅଥରିଟି ଆଉ ରେସ୍ପନ୍ସିବିଲିଟି ଆମକୁ ଠିକ ସେ ଫିକ୍ସ କରିପାରିବା ନାହିଁ। ତ ଆମେ ଦେଖିଲେ କ'ଣ ନା, ହାଇରାର୍କି କ'ଣ ଆଉ ଅଥରିଟି ରେସ୍ପନ୍ସିବିଲିଟି ଭିତରେ ଆମେ ରିଲେସନସିପ୍ ଦେଖିପାରିବା। ତ ହାଇରାର୍କିଆଲ ଷ୍ଟ୍ରକ୍ଚର ଆମର ନିହାତି ଦରକାର ବୋଲି ସେ ୱେବର କହୁଛନ୍ତି। ସୋ ରିଟେନ୍ କମ୍ୟୁନିକେସନ, ରିଟେନ୍ କମ୍ୟୁନିକେସନ କ'ଣ ପାଇଁ ଦରକାର ନା, ଆମେ ଯେତେବେଳେ ଅଥରିଟି ରେସ୍ପନ୍ସିବିଲିଟି କୁ ବୁଝିଲେ ତାହେଲେ ଆମେ ଯଦି ଆଉ କିଛି ଜିନିଷ ଜାଣିବା ପାଇଁ ଚାହିଁବା ତାହେଲେ କ'ଣ ନା, ରିଟେନ୍ କମ୍ୟୁନିକେସନ କୁ ବି ୱେବର ଗୁରୁତ୍ୱ ଦେଲେ। ଏଇଟା ଗୋଟେ ନମ୍ବର 4 ଲେଖିବ,
ତ କ'ଣ ପାଇଁ ନା ରିଟେନ୍ କମ୍ୟୁନିକେସନକୁ ସେ ୱେବର ଦେଇଥିଲେ, କ'ଣ ପାଇଁ ଫୋକସ୍ କରିଥିଲେ ନା ରିଟେନ୍ କମ୍ୟୁନିକେସନ ଇଜ୍ ବେଟର, କ'ଣ ପାଇଁ ନା ଆମେ ରିଟେନ୍ କମ୍ୟୁନିକେସନରେ ଏକାଉଣ୍ଟେବିଲିଟି ଫିକ୍ସ କରିଦେଇପାରିବା। ଯଦି ମୁଁ ତମକୁ କହିଦେଲି କିଛି ଜିନିଷ କହିଦେଲି, ସେତେବେଳେ ତ ଆମର କ'ଣ ରେକର୍ଡିଂ ଫେକର୍ଡିଂ କିଛି ନଥିଲା, ତ ମୁଁ ଯଦି ରିଟେନ୍ କିଛି ଦେଇନି ତାହେଲେ ମୋତେ ଆଉ ଥରେ ତମେ ପଚାରି ପାରିବ ସାର୍ ତ ଆପଣ କହିନାହାନ୍ତି କିଛି, ମୁଁ ତାହେଲେ ସେଥିରେ ମୁଁ କ'ଣ କିଛି କହିପାରିବି, କ'ଣ ପାଇଁ ନା ମୋ ପାଖରେ କିଛି ନାହିଁ, ଅପସନ୍ ନାହିଁ। ତ ଯଦି କିଛି ରିଟିନ୍ ଲେଖା ହେଇଥିବ ତାହେଲେ ସେଇ ଯୋଉ କମ୍ୟୁନିକେସନର ଇଫେକ୍ଟିଭ ମାନେ ଇନଫ୍ଲୁଏନ୍ସ ବେଶୀ ରହିବ। ସେଥିପାଇଁ ଆମର ରିଟେନ୍ କମ୍ୟୁନିକେସନ ଦରକାର, କ'ଣ ପାଇଁ ନା ଟୁ ଫିକ୍ସ ଏକାଉଣ୍ଟେବିଲିଟି। ସପୋଜ କିଛି ସପୋଜ ଉପରେ ଯୋଉ ହେଡ୍ ଅଛନ୍ତି ଅର୍ଗାନାଇଜେସନରେ, ସିଏ କ'ଣ କହିବେ ନା ତଳ ଲୋକଙ୍କୁ ଅର୍ଡର ଦେବେ। ସପୋଜ ଡିଷ୍ଟ୍ରିକ୍ଟ କଲେକ୍ଟର, ଡିଷ୍ଟ୍ରିକ୍ଟ କଲେକ୍ଟର ଯେତେବେଳେ ପୋଲିସ କୁ ଅର୍ଡର ଦଉଛନ୍ତି, ଡିଷ୍ଟ୍ରିକ୍ଟ ପୋଲିସ କୁ, ସେତେବେଳେ ଡାଇରେକ୍ଟଲି ଫୋନ କରିକି କହିବେନି, ସେ କ'ଣ କହିବେ ନା ଡାଇରେକ୍ଟ ଚିଠି କରିବେ। ଯଦି ଚିଠି କରିବେ ତାର ଇମ୍ପ୍ଲିମେଣ୍ଟ ତାର ଇଫେକ୍ଟ ବେଶୀ, ଯଦି ସିମ୍ପଲି କହିବେ ଯେ ଲ ଅର୍ଡର ଅର୍ଡର ମେଣ୍ଟେନ କର ଖାଲି କହିଦେଲେ ତାର ଇଫେକ୍ଟ କିଛି ନାହିଁ। ଓକେ, ଟୁ ଏନସିଓର। ତାପରେ ରିଟେନ୍ କମ୍ୟୁନିକେସନ କ'ଣ ପାଇଁ ଦରକାର ନା ଆମର ଆଡମିନିଷ୍ଟ୍ରେଟିଭ ପ୍ରୋସେସରେ କଣ୍ଟିନ୍ୟୁଟି ମେନସନ ହେଇପାରିବ। ଓକେ, ତ ପ୍ରିଭିୟସ କମ୍ୟୁନିକେସନକୁ ଆମେ ରେଫରେନ୍ସ କରିପାରିବା। ତାପରେ ଅନେଷ୍ଟ ଅଫିସିଆଲ ଯିଏ ଥିବେ, ଅନେଷ୍ଟ ଅଫିସିଆଲ ମାନଙ୍କୁ ସପୋଜ କିଛି ପ୍ରୋବ୍ଲେମ ହେଇଛି, ତାହେଲେ ଯଦି ରିଟିନ୍ କମ୍ୟୁନିକେସନ ହେଇନଥିବ ତାହେଲେ କ'ଣ ହବ ନା ସେ ଯାହା କହିବା ପାଇଁ ମାନେ କହିବେ ଉପର ଲେବୁଲ ଅଥରିଟି ତଳ ଲେବୁଲ ଅଥରିଟି ମାନିବା ପାଇଁ ବାଧ୍ୟ। ତ ଯଦି ରିଟିନ୍ କମ୍ୟୁନିକେସନ ହେଇଥିବ ତାହେଲେ ସେଥିରେ ଲେଖିକି ଦେବେ ଯେ ତୁ ଏଇଟା କର ବୋଲିକି ଉପର ଲେବୁଲ କହିଥିବେ, ଅଫିସର କହିଥିବେ। ଯଦି ରିଟିନ୍ କମ୍ୟୁନିକେସନ ନାହିଁ ତାହେଲେ ଖାଲି କହିଥିଲେ କ'ଣ ହବ, ସେଥିରେ କନଫ୍ୟୁଜନ୍ କ୍ରିଏଟ୍ ହବ ଯେ କିଏ ଏଇ ସବୁ ଜିନିଷ କରିଥିଲା ବା କାହା ଯୋଗୁଁ ଏଇ ପ୍ରୋବ୍ଲେମ ହେଲା। ତ ସେଥିପାଇଁ ରିଟେନ୍ କମ୍ୟୁନିକେସନ ଇଜ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। କମ୍ୟୁନିକେସନ ତମେ ଦେଖିବ ତମ ଯୋଉ ସିଲାବସରେ ଅଛି, କମ୍ୟୁନିକେସନ ବି ସିଲାବସରେ ଅଛି। ତ କମ୍ୟୁନିକେସନ ଗୋଟେ ବଢିଆ ଟପିକ, ତ ସେତେବେଳେ ଆମେ ଡିସ୍କସ କରିବା, ବହୁତ ବଢିଆ ଜିନିଷ ଦେଖିବା, ନଏଜ କ'ଣ, ତାର ଚ୍ୟାନେଲ କ'ଣ, ଆମର ଡିଷ୍ଟରସନ କୋଉଠି ହେଉଛି, ସେଇ ସବୁ ଜିନିଷ ଆମେ ଦେଖିବା। ତ ଫାର୍ଷ୍ଟ ଆମେ ଦେଖିଲେ କ'ଣ ନା ବ୍ୟୁରୋକ୍ରାସିରେ ଆମେ ରେସନାଲିଟି ବୁଝିଲେ, ତାପରେ ହାଇରାର୍କି ବୁଝିଲେ, ଅଥରିଟି ଆଣ୍ଡ ରେସ୍ପନ୍ସିବିଲିଟି, ତାପରେ ରିଟେନ୍ କମ୍ୟୁନିକେସନ, ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରହିଲା ଇମ୍ପର୍ସନାଲିଟି ଆଣ୍ଡ ଅନନିମିଟି। ଆମେ ଯେମିତି ଭ୍ୟାଲ୍ୟୁ ନ୍ୟୁଟ୍ରାଲିଟି ପଢିଲେ ସେଇ ଟାଇପ୍ର ଇମ୍ପର୍ସନାଲ ଡିଟାଚମେଣ୍ଟ। ସୋ ଇମ୍ପର୍ସନାଲ ଡିଟାଚମେଣ୍ଟ ମାନେ କ'ଣ ନା ଦେର୍ ଇଜ୍ ନୋ ସ୍କୋପ୍ ଫର୍ ଇଣ୍ଟରପର୍ସନାଲ ରିଲେସନସିପ୍। ଆମ ଭିତରେ ଆମର ଇଣ୍ଟରପର୍ସନାଲ ରିଲେସନସିପ୍ କୁ ସେ ମନା କଲେ, କିଏ ଆମର ୱେବର ମନା କଲେ ଯେ ଦେର୍ ଇଜ୍ ନୋ ସ୍କୋପ୍ ଫର୍ ଇଣ୍ଟରପର୍ସନାଲ ରିଲେସନସିପ୍, ଅନ୍ଲି ପ୍ରଫେସନାଲ ରିଲେସନସିପ୍ ହୁଇଚ୍ କ୍ୟାନ୍ ବି ମେଣ୍ଟେନ୍ଡ ଇନ୍ ରିଟେନ୍ କମ୍ୟୁନିକେସନ। ତ ସପୋଜ ଆମେ ଗୋଟେ ଅର୍ଗାନାଇଜେସନରେ କାମ କରୁଛେ, ଆମେ ଇଣ୍ଡିଭିଜୁଆଲି ଆମେ କିଛି ରିଲେସନସିପ୍ ରଖିପାରିବାନି, ଆମେ ଯେତେବେଳେ ରିଲେସନସିପ୍ ରଖିବା ସେଇଟା ପ୍ରଫେସନାଲ ରିଲେସନସିପ୍। ଆଉ ସେଇ ପ୍ରଫେସନାଲ ରିଲେସନସିପ୍ କୁ ଆମେ କେମିତି ମେଣ୍ଟେନ୍ କରିବା ନା ରିଟେନ୍ କମ୍ୟୁନିକେସନ ଥ୍ରୁରେ ଆମେ ମେଣ୍ଟେନ୍ କରିପାରିବା। ସୋ ବ୍ୟୁରୋକ୍ରାଟ ସୁଡ୍ ନଟ୍ ସିକ୍ ଏନି କାଇଣ୍ଡ ଅଫ ପବ୍ଲିସିଟି ଫର ଦେମସେଲ୍ଭ। ତ ଇମ୍ପର୍ସନାଲ ଏଇଟା ଏନିନମିନିଟି, ଓକେ, ଆନିନମସ୍ ହେଇକି କାମ କରିବେ ସେମାନେ। ସେମାନେ କ'ଣ ନା ବେସିକାଲି ସେମାନେ ଏବେ କ'ଣ, ଏବେ ତ ଆମେ କ'ଣ ଦେଖୁଛେ, ସପୋଜ ତମର ଯୋଉ କରୋନାରେ ଯେମିତି ଯୋଉ ଚିଫ୍ ସେକ୍ରେଟାରୀ କିମ୍ବା ଆମର ରେଭିନ୍ୟୁ ସ୍ପେଶିଆଲ କମିଶନର, ଏମାନେ କ'ଣ, ଏମାନେ ଗୋଟେ ଗୋଟେ ବ୍ୟୁରୋକ୍ରାଟ, ବଟ୍ ସେମାନେ କେମିତି ବାହାରକୁ ଆସିକି କହିଲେ ନା ଏବେର ସିଷ୍ଟମ ଅଲଗା, ୱେବର ବ୍ୟୁରୋକ୍ରାସି ଆଉ ଏବେର ଯୋଉ ବ୍ୟୁରୋକ୍ରାଟିକ ସିଷ୍ଟମ ଡିଫରେଣ୍ଟ। ସେଥିପାଇଁ ତମର ବେଳେବେଳେ କ୍ୱେଶ୍ଚନ ଆସିବ ଯେ ପ୍ରେଜେଣ୍ଟ ବ୍ୟୁରୋକ୍ରାଟିକ ସେଟଅପ୍ ଆଉ ଓଭର ବ୍ୟୁରୋକ୍ରାଟିକ ସେଟଅପ୍ ଭିତରେ ଡିଫରେନ୍ସ କ'ଣ, ଏଇ ସବୁ ଡିଫରେନ୍ସ ତମେ ମେନସନ୍ କରିପାରିବ। ଓକେ, ତ ସେତେବେଳକୁ କ'ଣ ନା ଯଦି ଗୋଟେ ବ୍ୟୁରୋକ୍ରାଟ ଯେତେବେଳେ କାମ କରୁଛି ସେ କ'ଣ ନା ପବ୍ଲିସିଟି କିଛି ନେବା ନେବା ପାଇଁ ପଡ଼ିବନି, ପବ୍ଲିସିଟି ନେବାକୁ ତାଙ୍କୁ ରେଷ୍ଟ୍ରିକ୍ସନ୍ ହେଇଛି। କ'ଣ ପାଇଁ ନା ପବ୍ଲିସିଟି କିଏ ନେବେ, ପଲିଟିକାଲ ଏକ୍ଜିକ୍ୟୁଟିଭ ମାନେ ପବ୍ଲିସିଟି ନେବେ। ତ ଇଏ ଆମେ କ'ଣ ଦେଖିଲେ ବ୍ୟୁରୋକ୍ରାଟ ମାନେ କ'ଣ କହିଲେ, ଏଇଠି ବ୍ୟୁରୋକ୍ରାଟ ମାନେ ଇନଷ୍ଟ୍ରୁମେଣ୍ଟ, ପଲିଟିକାଲ ଏକ୍ଜିକ୍ୟୁଟିଭ ମାନେ ଯାହା କହିବେ ସେଇ ଜିନିଷ ହିଁ ସେମାନେ ଇମ୍ପ୍ଲିମେଣ୍ଟ କରିବେ। ତେଣୁ ବ୍ୟୁରୋକ୍ରାଟ ହିସାବରେ ତମକୁ କ'ଣ କରିବା ପାଇଁ ପଡିବ ନା ଇମ୍ପର୍ସନାଲିଟି ଆଉ ଅନନିମିଟି ମେଣ୍ଟେନ୍ କରିବା ପାଇଁ ପଡିବ। ଅନନିମସ୍ ସେଇ ଜିନିଷକୁ ଲେଖା ହେଇଛି, ଦେ ସୁଡ୍ ଅଲୱେଜ୍ ୱାର୍କ ଫ୍ରମ୍ ଦ କ୍ଲୋଜ୍ ଡୋର୍, ଦେ ସୁଡ୍ ମେଣ୍ଟେନ୍ ଅଟମୋଷ୍ଟ ସିକ୍ରେସି। ଏଇଟା ମୁଁ 5 ନମ୍ବର ଦେଇଛି, ଏଇଟା ତମେ କାଟିକି ସିମ୍ପଲି ଲେଖିବ, ଏଇ ଅଣ୍ଡରରେ ଲେଖିବ। ଓକେ, ଏନିନମିଟି ଭିତରେ ଲେଖିବ କ'ଣ ନା ଦେ ସୁଡ୍ ଅଲୱେଜ୍ ୱାର୍କ ଫ୍ରମ୍ କ୍ଲୋଜ୍ ଡୋର୍, ଦେ ସୁଡ୍ ମେଣ୍ଟେନ୍ ଅଟମୋଷ୍ଟ ସିକ୍ରେସି, ଦେ ସୁଡ୍ ସାଇଟ୍ ଦେମସେଲ୍ଫ ୱିଥ୍ ଏନି ପଲିଟିକାଲ ଲିଡର। ଓକେ, ତ ବେସିକାଲି କ'ଣ ନା ବ୍ୟୁରୋକ୍ରାସି, ବ୍ୟୁରୋକ୍ରାସି ମାନେ ମୁଁ ତମକୁ କହିଥିଲି ବ୍ୟୁରୋ ମାନେ କ'ଣ, କ୍ରାସି ମାନେ କ'ଣ, ଡେସ୍କ ଡେସ୍କରେ ଯୋଉ ବସିଥିବେ ଲୋକ ସେଟା ହେଲା କ'ଣ
ବ୍ୟୁରୋକ୍ରାସି ତ ସେଇଠୁ ହିଁ ତମେ ଆମେ ଏଥିରୁ ମାନେ ଜାଣିପାରିବା ଯେ ସେମାନେ ବ୍ୟୁରୋକ୍ରାଟ ହିସାବରେ ଆମେ କ'ଣ କରିବା ଦରକାର ନା କ୍ଲୋଜ ଡୋରରେ ହିଁ ରହିକି କାମ କରିବା ଦରକାର ଆମେ କିଛି ପବ୍ଲିସିଟି ଆମ ପାଇଁ କରିପାରିବା ନାହିଁ ତାପରେ ରୁଲ ଏଣ୍ଡ ରେଗୁଲେସନ ତ ରୁଲ ଏଣ୍ଡ ରେଗୁଲେସନ କ'ଣ ପାଇଁ ଦରକାର ନା ଡିସ୍କ୍ରିସନାରୀ ପାୱାରକୁ ରେଡ୍ୟୁସ କରିବା ପାଇଁ ଯଦି ରୁଲ ଏଣ୍ଡ ରେଗୁଲେସନ ନଥିବ ତାହେଲେ ଯୋଉ ଯାହା ପାଖରେ ପାୱାର ଥିବ ବା ଯିଏ ଅଥରିଟି ଥିବ ସେ ମନ ଇଚ୍ଛା ତମମାନଙ୍କୁ କାମ କରିବ ଯଦି ରୁଲ ଏଣ୍ଡ ରେଗୁଲେସନ ଥିବ କ'ଣ ନା ସେ ରୁଲ ଏଣ୍ଡ ରେଗୁଲେସନ ଅନୁସାରେ ସମସ୍ତେ କାମ କରିବ ତ କରପସନ ବି ଏଥିରେ ଆମର ଏଲିମିନେଟ ହେଇପାରିବ ତ ରୁଲ ଏଣ୍ଡ ରେଗୁଲେସନ କ'ଣ ପାଇଁ ଦରକାର ନା ଡିସ୍କ୍ରିସନାରୀ ପାୱାରକୁ ରେଡ୍ୟୁସ କରିବା ପାଇଁ ଦରକାର କରପସନ କୁ ଏଲିମିନେଟ କରିବା ପାଇଁ ଦରକାର ଆଉ ଆମର ଯୋଉ ନେପୋଟିଜିମ ଆଉ ଫେଭରେଟିଜିମ ଅଛି ତାର ସ୍କୋପ କୁ ବି ଆମର ଏଥିରେ ରେଡ୍ୟୁସ ହେଇଯାଇପାରିବ କ'ଣ ପାଇଁ ନା ସପୋଜ ମେରିଟ ବେସ୍ଡ ସିଷ୍ଟମ ସିଷ୍ଟମ କୁ ଆମେ ସପୋର୍ଟ କରୁଛେ ଓଏଭର ମେରିଟ ବେସ୍ଡ ସିଷ୍ଟମ କୁ ସପୋର୍ଟ କରୁଛନ୍ତି ମେରିଟ ବେସ୍ଡ ସିଷ୍ଟମ କୁ ଯଦି ସପୋର୍ଟ କରୁଛନ୍ତି ତାହେଲେ ସେ ମେରିଟ ବେସ୍ଡ ସିଷ୍ଟମ ପାଇଁ ଆମର ରୁଲ ଏଣ୍ଡ ରେଗୁଲେସନ ଥିବ ତ ଆମର ଯୋଉ ଚିହ୍ନା ଜଣା ନେପୋଟିଜିମ କୁ ଏଥିରେ ପଶି ପାରିବନି ତାର ପ୍ରୋଭିଜନ ଥିବ ତ ସେଥିରେ କ'ଣ ହବ ନା ଏଇ ରୁଲ ଏଣ୍ଡ ରେଗୁଲେସନ ହିଁ ଏଇ ଜିନିଷକୁ ଅଟକେଇ ପାରିବ ସୋ ନେପୋଟିଜିମ ଫେଭରାଇଟିଜିମ ଯୋଉ ଅଛି ସ୍କୋପ ତାର ତାର ସ୍କୋପ କୁ ଏଇ ରୁଲ ଏଣ୍ଡ ରେଗୁଲେସନ ରେଡ୍ୟୁସ କରିଦେବ ଆଉ ରୁଲ ଏଣ୍ଡ ରେଗୁଲେସନ ଯୋଗୁଁ ଯଦି ଆମେ କାମ କରିବା ତାହେଲେ ଇଟ୍ ୱିଲ୍ ଏନହାନ୍ସ ଏଫିସିଏନ୍ସି ତାପରେ ସ୍ପେସିଆଲାଇଜେସନ ସ୍ପେସିଆଲାଇଜେସନ କୁ ବେସିକାଲି କ'ଣ ନା ସପୋଜ ଗୋଟେ ଅର୍ଗାନାଇଜେସନ ରେ ଯଦି ଆମେ ଅର୍ଗାନାଇଜେସନ ରେ ତ ଖାଲି ଗୋଟେ ଟାଇପର ସପୋଜ ଗୋଟେ ଅର୍ଗାନାଇଜେସନ ଏନି ଅର୍ଗାନାଇଜେସନ ଓକେ ତ ଇଭେନ ବ୍ୟାଙ୍କ ସପୋଜ ବ୍ୟାଙ୍କ କହୁଛି ବ୍ୟାଙ୍କରେ କ'ଣ ସମସ୍ତେ ବସିକି ପଇସା ଡିପୋଜିଟ କରୁଛନ୍ତି ସେ ବ୍ୟାଙ୍କରେ ପୁଣି କିଛି ଅଛି କି ନାହିଁ ବହୁତ ସାରା ଜିନିଷ ଅଛି ବ୍ୟାଙ୍କରେ ଲିଗାଲ ମ୍ୟାଟର ବି ଅଛି ବ୍ୟାଙ୍କରେ କିଛି ଲୋନ୍ ଦଉଛନ୍ତି ଆଉ କିଛି ଏଚଆର ମ୍ୟାଟର ଦେଖୁଛନ୍ତି ତ ସେଥିପାଇଁ କ'ଣ ଦରକାର ଡିଭିଜନ ଅଫ ୱାର୍କ ଦରକାର ସୋ ଡିଭିଜନ ଅଫ ୱାର୍କ ମାନେ ସବୁ ୱାର୍କ କୁ ଯଦି ଆମେ ଡିଭାଇଡ କରିଦେବା ଏକର୍ଡିଂଲି ସେଇ ୱାର୍କ ର ଟେକ୍ନିକାଲିଟି ପାଇଁ ଆମକୁ କ'ଣ ଦରକାର ନା ସ୍ପେସିଆଲାଇଜେସନ ଦରକାର ଯିଏ ଲ ଯାହାର କ୍ୱାଲିଫିକେସନ ଲ ଅଛି ସିଏ ଲ ଅଫିସର ହବ ଯାହାର କ୍ୱାଲିଫିକେସନ ଏମବିଏ ଅଛି ସିଏ ଏଚଆର ଅଫିସର ହବ ଯାହାର ଯାହାର କ୍ୱାଲିଫିକେସନ ଏମବିଏ କିମ୍ବା ମାର୍କେଟିଂ ଅଛି ସିଏ ଆମର ଲୋନ୍ ପାର୍ଟରେ ବସିବ ତ ଏଇଭଳିଆ ଆମର ସ୍ପେସିଆଲାଇଜେସନ ଦରକାର ସେଥିପାଇଁ ଯେହେତୁ ଆମକୁ ୱାର୍କ କୁ ଡିଭିଜନ କରିବା ପାଇଁ ପଡିବ ଡିଭାଇଜ ମାନେ ଡିଭିଜନ ଅଫ ୱାର୍କ କୁ ଆମେ ସପୋର୍ଟ କରୁଛେ ତେଣୁ ଆମକୁ ସ୍ପେସିଆଲାଇଜେସନ ଅଫ ୱାର୍କ ବି ସେଇ ସ୍ପେସିଆଲାଇଜେସନ କୁ ବି ଫୋକସ କରିବା ପାଇଁ ପଡିବ ସୋ ଇଫ୍ ଏନି ଲାର୍ଜ ଅର୍ଗାନାଇଜେସନ ହାଜ୍ ଅଲ୍ ଦିଜ୍ ଫିଚର ଇନ୍ ଇଟ୍ସ ଫଙ୍କସନିଂ ଇଟ୍ ୱିଲ୍ ଡେଫିନେଟଲି ମ୍ୟାକ୍ସିମାଇଜ୍ ଏଫିସିଏନ୍ସି ତ ଏଇସବୁ ଜିନିଷକୁ ଆମେ ଯଦି ଅବଜର୍ଭ କରିବା ଲେଟର ଏଣ୍ଡ ସ୍ପିରିଟରେ ଅବଜର୍ଭ କରିବା ତାହେଲେ ଆମର କ'ଣ ହବ ନା ଆମର ସେ ଅର୍ଗାନାଇଜେସନରେ ଏଫିସିଏନ୍ସି ଏନହାନ୍ସ ହବ ତାହେଲେ କନସିକୁଏନ୍ସ ଆମେ ଦେଖିବା ଓକେ ତ ଏଇ ଯୋଉ ୱେବର ଯୋଉ ଥିଓରି ଦେଲେ ତାର କନସିକୁଏନ୍ସ କୁ ଦେଖିବା ମାନେ ତାର କ୍ରିଟିସିଜିମ କୁ ଆମେ ଦେଖିବା ଓକେ ମାନେ ରିଏଲ ଜିନିଷ କ'ଣ ସିଏ ତ ଥିଓରିରେ ସେ ଜିନିଷ ଗୁଡା କହିଲେ ବଟ୍ ଆମେ ଏବେ କ'ଣ ଦେଖିପାରୁଛେ ତ ୱେବର ବେସିକାଲି ସେ କ'ଣ କରିଥିଲେ ନା ଏକ୍ସଟ୍ରିମଲି କ୍ରିଟିକାଲି କ୍ରିଟିକାଲ ଅଫ୍ ଫଙ୍କସନିଂ ଅଫ୍ ବ୍ୟୁରୋକ୍ରାସି ସୋ ଫଙ୍କସନିଂ ଅଫ୍ ବ୍ୟୁରୋକ୍ରାସି ଓଭର ଏ ପିରିୟଡ ଅଫ୍ ଟାଇମ୍ ଉଡ୍ ରେଜଲ୍ଟ ଇନ୍ ନ୍ୟୁ ଡେସ୍ପୋଟିଜିମ୍ ଓକେ କ'ଣ ପାଇଁ ନା ସପୋଜ ଆମେ ଗୋଟେ ଦେଖିଲେ କ'ଣ ନା ଆମର ଯୋଉ ବ୍ୟୁରୋକ୍ରାଟ୍ସ ମାନେ ସେମାନେ କ'ଣ ହଉଛନ୍ତି ପରମାନେଣ୍ଟଲି ରହୁଛନ୍ତି ଜବ୍ରେ ସୋ ଯେହେତୁ ସେମାନେ ପରମାନେଣ୍ଟଲି ରହୁଛନ୍ତି ସେଥିପାଇଁ କ'ଣ ହଉଛି ନା ତାଙ୍କ ଭିତରେ ଗୋଟେ କ'ଣ ହଉଛି ନା ଗୋଟେ ଡିକ୍ଟେଟରସିପ୍ କ୍ରିଏଟ୍ ହଉଛି ବା ନ୍ୟୁ ଡେସ୍ପୋଟିଜିମ୍ କହୁଛନ୍ତି କ'ଣ ପାଇଁ ନା ଡିକ୍ଟେଟର୍ସ ଆର୍ ପରମାନେଣ୍ଟ ଆମର ବ୍ୟୁରୋକ୍ରାଟ୍ସ ମାନେ ବି ପରମାନେଣ୍ଟ ବ୍ୟୁରୋକ୍ରାଟ୍ସ ମାନଙ୍କର ଡିକ୍ଟେଟର ମାନଙ୍କର ଆବସୋଲ୍ୟୁଟ୍ ପାୱାର ରହୁଛି ବ୍ୟୁରୋକ୍ରାଟ୍ସ ମାନେ ବି ପରମାନେଣ୍ଟ ଯେହେତୁ ରହୁଛନ୍ତି ସେମାନଙ୍କ ପାଖରେ ପାୱାର ରହୁଛି ସୋ ଦେ ଆର୍ ନ ଆକାଉଣ୍ଟେବୁଲ ଟୁ ପିପୁଲ କିଏ ଡିକ୍ଟେଟରସିପ୍ ର ଏଇଟା ଏକ୍ସାମ୍ପଲ ବଟ୍ ସିଏ କ'ଣ କହିଲେ ମାନେ ୱାନ୍ ଟାଇପ୍ ଅଫ୍ ଯଦି ଆମେ ଦେଖୁଛେ ବ୍ୟୁରୋକ୍ରାସି ଯଦି ଫଙ୍କସନ୍ କରୁଛି ୱାନ୍ ଟାଇପ୍ ଅଫ୍ ଡିକ୍ଟେଟରସିପ୍ କ୍ରିଏଟ୍ କରାହଉଛି ତମେ ଏକ୍ସାମ୍ପଲ ନେଇପାରିବ ଓଡ଼ିଶାର ଓଡ଼ିଶାର କ'ଣ ପାଇଁ ନା ବେସିକାଲି ଏଇଟା ବେସିକାଲି କାହା ଉପରେ ଡିପେଣ୍ଡ କରେ ସିଏମ୍ଓ ପିଏମ୍ଓ ଓକେ ଏବେ ଏବେ ଆମର ପିଏମ୍ଓ କୁ ବି ତମେ ରେଫରେନ୍ସ କରିପାରିବ ଆଗରୁ ବହୁତ ସାରା ଫାଇଲ ପିଏମ୍ଓ କୁ ନ ଯାଇକି ବି ଆପ୍ରୁଭ୍ ହେଇକି ପଳେଇ ଆସୁଥିଲା କିନ୍ତୁ ଏବେ ପିଏମ୍ଓ କୁ ବହୁତ ସାରା ଫାଇଲ ଯାଉଛି କ'ଣ ପାଇଁ ନା ପିଏମ୍ଓ କଣ୍ଟ୍ରୋଲ କରୁଛି ପିଏମ୍ଓ ବହୁତ ସାରା ଜିନିଷକୁ କଣ୍ଟ୍ରୋଲ କରୁଛି ସେମିତି ସେଟା ଗୋଟେ କ'ଣ ୱାନ୍ ଟାଇପ୍ ଅଫ୍ ଡିକ୍ଟେଟରସିପ୍ କ'ଣ ପାଇଁ ନା ଆମ ପାଖରେ ତ କ୍ୟାବିନେଟ୍ ଅଛି ନା ନାଇଁ ଆମ ପାଖରେ ତ ଏଡେ ବଡ ସେକ୍ରେଟେରିଏଟ୍ ଅଛି ତ ଏତେ ସବୁ ଜିନିଷ କଲା ପରେ ପୁଣି ଆଉଥରେ ପିଏମ୍ଓ ପାଖକୁ କ'ଣ ପାଇଁ ଯାଉଛି ତ ସେଇ ଜିନିଷକୁ ବେସିକାଲି ଆମେ କ'ଣ କହୁଛେ ନା ୱାନ୍ ଟାଇପ୍ ଅଫ୍ ଡିକ୍ଟେଟରସିପ୍ ତମେ ବି ଏଠି ତମେ କିଛି ଜିନିଷ ଦେଖୁଥିବ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବି ବେସିକାଲି ତମେ ବହୁତ ସାରା ଲୋକ କହନ୍ତି
କଣ ନା ସିଏମଓ ଇଜ୍ ଭେରି ପାୱାରଫୁଲ ନା ନାଇଁ, ସିଏମଓ ବେସିକାଲି କାହାକୁ ଫୋକସ୍ କରୁଛନ୍ତି, କାହା ଉପରେ ଡିପେଣ୍ଡେଣ୍ଟ ହେଉଛନ୍ତି, ନା ପଲିଟିକାଲ ଏକ୍ଜିକ୍ୟୁଟିଭକୁ ସେମାନେ ଫୋକସ୍ କରୁନାହାନ୍ତି, କାହା ଉପରେ ବେଶୀ ଡିପେଣ୍ଡେଣ୍ଟ ହେଉଛନ୍ତି, ବ୍ୟୁରୋକ୍ରାଟ୍ସ ମାନଙ୍କ ଉପରେ ଡିପେଣ୍ଡ ହେଉଛନ୍ତି। ତ ସେଇଟା ମାନେ ସେଇ ଟାଇପ୍ର ତମେ ଏବେ କ'ଣ ହେଉଛି, ଯେହେତୁ ୱେବର ବେସିକାଲି ବ୍ୟୁରୋକ୍ରାଟ୍ସ ମାନଙ୍କୁ ସପୋର୍ଟ କରୁଛନ୍ତି ଆଉ ୱେବର କ୍ରିଟିକାଲ ଅଛନ୍ତି, ସେଥିପାଇଁ କ'ଣ ହେଉଛି ନା ସେ ଯୋଉ ବ୍ୟୁରୋକ୍ରାଟ୍ସ ମାନେ ବେଳେବେଳେ କ'ଣ ହେଉଛନ୍ତି ନା, ମାନେ ଯଦି କିଛି ଟାଇମ ଯଦି ଆମେ ଦେଖିବା ଆନାଲାଇଜ୍ କରିବା, ସେତେବେଳକୁ ଗୋଟେ ନୂଆ ଫର୍ମ ଅଫ ଡେସ୍ପୋଟିଜିମ୍ କ୍ରିଏଟ୍ ହେଉଛି, ତାକୁ ଆମେ ଡିକ୍ଟେଟରସିପ୍ କହୁଛେ। ସୋ ତାପରେ ଯଦି ଆମେ ଦେଖିବା ବାଲାନ୍ସ ପଲିଟିକୁ, ସେ ଯଦି ଆମେ ଦେଖିବା ଇନ୍ ପାର୍ଲିଆମେଣ୍ଟାରି ଡେମୋକ୍ରାସି କ'ଣ ହେଉଛି ନା, ପଲିଟିକାଲ ଏକ୍ଜିକ୍ୟୁଟିଭଙ୍କର କାମ କ'ଣ ପଲିସି ଫର୍ମୁଲେସନ ଜାଣିଛେ, ବ୍ୟୁରୋକ୍ରାସିର କାମ କ'ଣ ଇମ୍ପ୍ଲିମେଣ୍ଟେସନ ଜାଣିଛେ। ସୋ ପଲିଟିକାଲ ଏକ୍ଜିକ୍ୟୁଟିଭ ମଷ୍ଟ ଟେକ୍ ଇନ୍ ଟୁ କନସିଡରେସନ ଅଫ ଭ୍ୟାଲୁ ହ୍ୱାଇଲ୍ ଫର୍ମୁଲେଟିଂ ପଲିସି, ଫର ଆଜ୍ ବ୍ୟୁରୋକ୍ରାଟ ସୁଡ୍ ଇମ୍ପ୍ଲିମେଣ୍ଟ ପଲିସି ଷ୍ଟ୍ରିକ୍ଟଲି ଏକର୍ଡିଂ ଟୁ ରୁଲ୍ ଆଣ୍ଡ ରେଗୁଲେସନ, ଏଇଟା ତ ଆମେ ଜାଣିଛେ। ବଟ୍ ପଲିଟିକାଲ ଏକ୍ଜିକ୍ୟୁଟିଭ ନାଇଦର ହାଭ୍ ଏକ୍ସପିରିଏନ୍ସ ନର ନଲେଜ ଏବାଉଟ ଟେକ୍ନିକାଲ ଆସ୍ପେକ୍ଟ ଅଫ ଆଡମିନିଷ୍ଟ୍ରେସନ ହୁଇଚ୍ ଇଜ୍ ନେସେସରି ଫର ଦେମ୍ ଟୁ ଫର୍ମୁଲେଟ୍ ପଲିସି। ଆମେ ଏଇଟା କୋଉ କଣ୍ଟେକ୍ସଟରେ କହୁଛେ ନା ପାର୍ଲିଆମେଣ୍ଟାରି ଡେମୋକ୍ରାସି। ଆମ ଇଣ୍ଡିଆ କ'ଣ, ଆମ ଇଣ୍ଡିଆ ପାର୍ଲିଆମେଣ୍ଟାରି ଡେମୋକ୍ରାସି। ତ ଇଣ୍ଡିଆରେ ଯୋଉ ପାର୍ଲିଆମେଣ୍ଟାରି ଡେମୋକ୍ରାସି ଅଛି, ସିଏ ଯେତେବେଳେ ମାନେ ଆମର କ'ଣ ଅଛି, ଆମେ ଯେତେବେଳେ ପୁଣି ଆଉଥରେ ଯାଉ ସେ ପଲିଟିକ୍ସ ଆଡମିନିଷ୍ଟ୍ରେସନ ଡାଇକୋଟମିକୁ ଯାଉ, ସେତେବେଳେ ଯୋଉ ଆମର ରେଷ୍ଟ୍ରିକ୍ସନ କାହା ଉପରେ ଥିଲା, ଏଣ୍ଟ୍ରି ରେଷ୍ଟ୍ରିକ୍ଟେଡ କାହା ପାଇଁ ଥିଲା, ବ୍ୟୁରୋକ୍ରାଟ୍ସ ମାନଙ୍କ ପାଇଁ ନା ନାଇଁ, ବ୍ୟୁରୋକ୍ରାଟ୍ସ ମାନେ ତାଙ୍କର ଗୋଟେ କିଛି ପ୍ରପର କ୍ୱାଲିଫିକେସନ ଅଛି, ବଟ୍ ଏମାନଙ୍କର କିଛି ଅଛି କି, ପଲିଟିକାଲ ଏକ୍ଜିକ୍ୟୁଟିଭ ମାନଙ୍କର ସେମିତି କିଛି କ୍ୱାଲିଫିକେସନ ନାହିଁ। ତେଣୁ ଯେହେତୁ ଆମେ ଯେମିତି ଏକ୍ସାମ୍ପଲ ବି ତମେ ନେଇପାରିବ, ବହୁତ ସାରା ଆମର ଅଛନ୍ତି ମାନେ ସେମାନେ ଏଲିଜିବୁଲ ନାହାନ୍ତି, ମାନେ ସେମାନେ ଏମିତି ବି ଏମପି ବି ହେଲେ ବି କିଛି କରିପାରୁନାହାନ୍ତି, ତଥାପି ସେମାନେ ଏମପି ହେଇକି ପଳାଇ ଆସୁଛନ୍ତି। ତ ବେସିକାଲି କ'ଣ ପ୍ରୋବ୍ଲେମ ହେଉଛି ନା, ତାଙ୍କ ପାଖରେ କିଛି ଏକ୍ସପିରିଏନ୍ସ ନାହିଁ ବା ନଲେଜ ନାହିଁ ଟେକ୍ନିକାଲ ଆସ୍ପେକ୍ଟ, ଆଡମିନିଷ୍ଟ୍ରେସନର ଯୋଉ ଟେକ୍ନିକାଲ ଆସ୍ପେକ୍ଟକୁ ସେମାନେ ବୁଝିପାରୁନାହାନ୍ତି। ତେଣୁ ବ୍ୟୁରୋକ୍ରାସି ଇଜ୍ ଏକ୍ସପେକ୍ଟେଡ୍ ଟୁ ପ୍ରୋଭାଇଡ୍ ଅନବାଇଆସ୍ଡ ମେରିଟୋରିୟସ୍ ଆଣ୍ଡ ରେସନାଲ୍ ସଜେସନ୍ ଟୁ ପଲିଟିକାଲ ଏକ୍ଜିକ୍ୟୁଟିଭ ଇନ୍ ପଲିସି ଫର୍ମୁଲେସନ। ତେଣୁ ବ୍ୟୁରୋକ୍ରାଟ୍ସ ମାନେ ଅଲ୍ଟିମେଟଲି ସେମାନେ କ'ଣ କରିବେ ନା, ସେମାନଙ୍କୁ ସାହାଯ୍ୟ କରିବେ ପଲିସି ଫର୍ମୁଲେସନରେ, ସଜେସନ୍ ଦେବେ। ସୋ ୱାନ୍ସ ପଲିସି ଡିସିସନ ଆର୍ ମେଡ୍ ବାଇ ପଲିଟିକାଲ ଏକ୍ଜିକ୍ୟୁଟିଭ, ବ୍ୟୁରୋକ୍ରାସି ସୁଡ୍ ଇମ୍ପ୍ଲିମେଣ୍ଟ ଦେମ୍ ଷ୍ଟ୍ରିକ୍ଟଲି ଏକର୍ଡିଂ ଟୁ ରୁଲ୍ ଆଣ୍ଡ ରେଗୁଲେସନ। ସୋ ପଲିଟିକାଲ ଏକ୍ଜିକ୍ୟୁଟିଭ ସୁଡ୍ ନଟ୍ ଇଣ୍ଟରଫିୟର ଇନ୍ ବ୍ୟୁରୋକ୍ରାସି ହ୍ୱାଇଲ୍ ଦେ ଇମ୍ପ୍ଲିମେଣ୍ଟ ପଲିସିଜ। ବୋଥ୍ ପଲିଟିକାଲ ଏକ୍ଜିକ୍ୟୁଟିଭ ଆଣ୍ଡ ବ୍ୟୁରୋକ୍ରାସି ସୁଡ୍ ଫଙ୍କସନ୍ ୱିଦିନ୍ ଦେୟାର ଡୋମେନ୍। ତ ବେସିକାଲି ପଲିସି ଫର୍ମୁଲେସନ ଟାଇମ୍ରେ ପାୱାରଫୁଲ କିଏ, ପଲିଟିକାଲ ଏକ୍ଜିକ୍ୟୁଟିଭ। ଇମ୍ପ୍ଲିମେଣ୍ଟେସନ ଯେତେବେଳେ ହେଉଛି, ସେତେବେଳେ ଆମର କିଏ ପାୱାରଫୁଲ, ବ୍ୟୁରୋକ୍ରାସି ମାନେ, ବ୍ୟୁରୋକ୍ରାଟ୍ସ ମାନେ ପାୱାରଫୁଲ। ସୋ ଦେ ମଷ୍ଟ କୋଅର୍ଡିନେଟ୍ ୱିଚ୍ ଇଚ୍ ଅଦର ଟୁ ରିଏଲାଇଜ୍ ଦ ଅବଜେକ୍ଟିଭ ଅଫ୍ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ତ ଏଇଟା ହେଲା, ଏଇଟାକୁ ଆମେ କ'ଣ, ଏଇ ଯୋଉ କନସେପ୍ଟ ଆମେ ଯୋଉ ଡିସ୍କସ୍ କଲେ ଏବେ, ଇଟ୍ ଇଜ୍ ବାଲାନ୍ସ ପଲିଟି। ଓକେ, ତାପରେ ବ୍ୟୁରୋକ୍ରାଟ୍ସ ମାନେ କ'ଣ ନା, ସେମାନେ ପଲିଟିକ, ବଟ୍ ଆମେ ମନେ ରଖିବା ଦରକାର ଯେ ବ୍ୟୁରୋକ୍ରାଟ୍ସ ମାନେ, ବ୍ୟୁରୋକ୍ରାସି ଇଜ୍ ଏକାଉଣ୍ଟେବୁଲ ଟୁ ପଲିଟିକାଲ ଏକ୍ଜିକ୍ୟୁଟିଭ ଟୁ ଦେୟାର ଆକ୍ସନ। ବ୍ୟୁରୋକ୍ରାସିରେ ବ୍ୟୁରୋକ୍ରାଟ୍ସ ମାନେ କାହାକୁ ନେଇକି ଏକାଉଣ୍ଟେବୁଲ, ପଲିଟିକାଲ ଏକ୍ଜିକ୍ୟୁଟିଭ ମାନଙ୍କୁ ନେଇକି ଏକାଉଣ୍ଟେବୁଲ। ସୋ ପଲିଟିକାଲ ଏକ୍ଜିକ୍ୟୁଟିଭ କଣ୍ଟ୍ରୋଲ କରନ୍ତି କାହାକୁ, ବ୍ୟୁରୋକ୍ରାସିର ଫଙ୍କସନିଂକୁ କଣ୍ଟ୍ରୋଲ କରନ୍ତି ୱିଥ୍ ଦ ହେଲ୍ପ ଅଫ୍ ଇନ୍ଷ୍ଟ୍ରୁମେଣ୍ଟ ଲାଇକ୍ ଟ୍ରାନ୍ସଫର, ପ୍ରମୋସନ, ପୋଷ୍ଟିଂ, ସସ୍ପେନ୍ସନ୍, ରିମୁଭାଲ, ଏହିସବୁ ଇନ୍ଷ୍ଟ୍ରୁମେଣ୍ଟ ମାନଙ୍କୁ ୟୁଜ୍ କରିକି ସେମାନେ ବ୍ୟୁରୋକ୍ରାସିର ଫଙ୍କସନକୁ ଚେକ୍ କରନ୍ତି। ଯେମିତି ତମେ ଦେଖୁଥିବ କଲେକ୍ଟର ମାନଙ୍କୁ ଅର୍ଡର କିଏ କରୁଛନ୍ତି, ଟ୍ରାନ୍ସଫର କିଏ କରୁଛନ୍ତି, ପଲିଟିକାଲ ଏକ୍ଜିକ୍ୟୁଟିଭ ଚିଫ୍ ମିନିଷ୍ଟର କରୁଛନ୍ତି ନା ନାଇଁ। ସୋ ବ୍ୟୁରୋକ୍ରାସି ଇଜ୍ ଇନ୍ଡାଇରେକ୍ଟଲି ଏକାଉଣ୍ଟେବୁଲ ଟୁ ପିପୁଲ, ଇନ୍ଡାଇରେକ୍ଟଲି, ନଟ୍ ଡାଇରେକ୍ଟଲି। ସପୋଜ ଯଦି କିଛି ପ୍ରୋବ୍ଲେମ ହେଲା, ଆମେ ଦୋଷ କାହାକୁ ଦଉଛନ୍ତି, ଚିଫ୍ ସେକ୍ରେଟାରୀକୁ ଦଉଛନ୍ତି ନା ଚିଫ୍ ମିନିଷ୍ଟରକୁ ଦଉଛନ୍ତି, ଅବଭିୟସ୍ଲି ଚିଫ୍ ମିନିଷ୍ଟରକୁ ଦଉଛନ୍ତି ନା ନାଇଁ। ତ ପାର୍ଲିଆମେଣ୍ଟାରି ଡେମୋକ୍ରାସିରେ ଯଦି ଆମେ ଦେଖିବା, ପାର୍ଲିଆମେଣ୍ଟାରି ଡେମୋକ୍ରାସିରେ କ'ଣ, ଆମେ କେମିତି ଆମେ କହିପାରୁଛେ ଇନ୍ଡାଇରେକ୍ଟଲି ଏକାଉଣ୍ଟେବୁଲ ନା, ଯେହେତୁ ବ୍ୟୁରୋକ୍ରାଟ୍ସ ଆଉ ପଲିଟିକାଲ ଏକ୍ଜିକ୍ୟୁଟିଭ ମାନେ ସେମାନେ ମିଶିକି ଜିନିଷ କାମ କରୁଛନ୍ତି, ଆମର ପାର୍ଲିଆମେଣ୍ଟାରି ଡେମୋକ୍ରାସିରେ ଆମର କାମ କ'ଣ, ପାର୍ଲିଆମେଣ୍ଟାରି ଡେମୋକ୍ରାସିରେ ଯେଉଁମାନେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ପଲିଟିକାଲ ଏକ୍ଜିକ୍ୟୁଟିଭ ମାନଙ୍କୁ ଲୋକମାନେ ଚୁଜ୍ କରୁଛନ୍ତି। ତ ଅବଭିୟସ୍ଲି ପଲିଟିକାଲ ଏକ୍ଜିକ୍ୟୁଟିଭ ମାନେ ତାଙ୍କର କାମ ପାଇଁ ସେମାନେ ରେସ୍ପନ୍ସିବୁଲ ହେବେ, ଏକାଉଣ୍ଟେବୁଲ ହେବେ ପିପୁଲ ମାନଙ୍କ ପାଇଁ। ବଟ୍ ଯେହେତୁ ବ୍ୟୁରୋକ୍ରାଟ୍ସ ମାନେ ଏଥିରେ ସପୋର୍ଟ କରୁଛନ୍ତି, ବ୍ୟୁରୋକ୍ରାଟ୍ସ ମାନେ କାହାକୁ ସପୋର୍ଟ କରୁଛନ୍ତି, ପଲିଟିକାଲ ଏକ୍ଜିକ୍ୟୁଟିଭ ମାନଙ୍କୁ ସପୋର୍ଟ କରୁଛନ୍ତି, ସେଥିପାଇଁ ବ୍ୟୁରୋକ୍ରାଟ୍ସ ଆର୍ ଇନ୍ଡାଇରେକ୍ଟଲି ଏକାଉଣ୍ଟେବୁଲ ଟୁ ପିପୁଲ ଅଫ୍ ପାର୍ଲିଆମେଣ୍ଟାରି ଡେମୋକ୍ରାସି ଥ୍ରୁ ପଲିଟିକାଲ ଏକ୍ଜିକ୍ୟୁଟିଭ। ଓକେ, ତ ଏମିତି ହେଇକି ଆମର କ'ଣ ନା, ବ୍ୟୁରୋକ୍ରାସିର ଯୋଉ କନସେପ୍ଟ ଗୁଡାକୁ ଆମେ ଦେଖିଲେ, ତାପରେ
ତାପରେ ୱେବରଙ୍କର ଯୋଉ କ୍ରିଟିସିଜିମ ତମେ କିଛି ମେନସନ କରିପାରିବ, ଏଗୁଡ଼ା କ୍ରିଟିସିଜିମ, ଏଗୁଡ଼ା କିଛି କିଛି ମାନେ କନସିକ୍ୱେନ୍ସ ଯୋଉ ଅଛି ଏଇଟା ଆମର କୋଡ଼ ଗୋଟେ କ୍ରିଟିସିଜିମ, ବଟ୍ ଆଉ କିଛି ମୁଁ ଜିନିଷ ଏଠି ମେନସନ କରିନି ଡାଇରେକ୍ଟଲି ମୋ ନୋଟ୍ରେ ଏଟା କ'ଣ ଅଛି ନା ଡାଇରେକ୍ଟଲି ତାପରେ ଯୋଉ ଯୋଉ ଜିନିଷ ଗୁଡା ହେଇଛି ଯେମିତି ଏନ୍ପିଏ ପିସିଏ ଏନ୍ପିଏମ୍ ଏଇସବୁ କନସେପ୍ଟ ଗୁଡା ଅଛି। ସୋ ମୁଁ ଗୋଟେ ଏବେ ପୋଷ୍ଟ କରିବି, ଗୋଟେ PDFଟେ ପୋଷ୍ଟ କରିବି ପର୍ଟିକୁଲାରଲି ଆରିଆ ଆରିବାମ ଯୋଉ ବୁକ୍ ଯୋଉ ମୁଁ କହୁଥିଲି ସେ ବୁକ୍ର PDF ପୋଷ୍ଟ କରିବି, ସେଥିରେ ଦେଖିବ ଆଉ କିଛି କିଛି ଜିନିଷ ଅଛି ତାକୁ ପଢିବା ପାଇଁ ଟ୍ରାଏ କରିବ। ଆଉ ଯୋଉ କ୍ୱେଶ୍ଚେନ୍ ମୁଁ ତମକୁ ଦେଖଉଛି ଟିକେ ୱେଟ୍ କର, ମୁଁ ଆଉ ଗୋଟେ ସେ ଯୋଉ କ୍ୱେଶ୍ଚେନ୍ ଗୁଡାକୁ ଦେଖଉଛି ତାକୁ ଲେଖିବ, ଯୋଉ ମୁଁ 4ଟା କ୍ୱେଶ୍ଚେନ୍ ଦେଖଉଥିଲି ସେ 4ଟା କ୍ୱେଶ୍ଚେନ୍କୁ ଲେଖିବା ପାଇଁ ଟ୍ରାଏ କରିବ। ଲେଖିଲା ପରେ ଆମେ କାଲି କ'ଣ କରିବା ନା ଏଇ ପାର୍ଟ ଯୋଉ ରହିଛି ତାକୁ ମୁଁ ଡିସ୍କସ୍ କରିବି। ତ ଟିକେ ୱେଟ୍ କର, ମୁଁ ଦେଖଉଛି ଆଉ ଗୋଟେ ସ୍କ୍ରିନ୍ ସେୟାର କରିକି। ସେୟାର ସ୍କ୍ରିନ ସ୍କ୍ରିନ ଦେଖାଗଲା, ସ୍କ୍ରିନ ଦେଖାହଉଛି ତ ସମସ୍ତଙ୍କୁ? ଓକେ ଏଇଟା ତ ନୁହଁ, ଏଇଟା ନୁହଁ। ତ ୱେବର କୁ ନେଇକି ଯାହା ସବୁ ପ୍ରୋବ୍ଲେମ ଅଛି ୱେବର କୁ ନେଇକି, ୱେବର ଦେଖ ବହୁତ ମେଜର ଥିଓରି, ତ ଏଥିରେ ଦେଖ 4ଟା କ୍ୱେଶ୍ଚେନ୍ ଅଛି, ଏ 4ଟା କ୍ୱେଶ୍ଚେନ୍ ଯଦି ତମେ ଲେଖି ଦଉଛ ତାହେଲେ ତମେ ୱେବର କୁ ନେଇକି ଯୋଉ ସବୁ ବର୍ଷ କ୍ୱେଶ୍ଚେନ୍ ଆସୁଛି ତାକୁ ଯୋଉମାନେ ଦେଖ ଏଇ ଯୋଉ ପୂଜା ତୃପ୍ତିମୟୀ ଏମାନେ ଦଉଛ ମେନ୍, ତ ଏଥିରେ ବି ତମେ ଦେଖିପାରିବ ପ୍ରିଭିୟସ ଇୟର କ୍ୱେଶ୍ଚେନ୍ ଦେଖ 18ରେ ଅଛି, 17ରେ ଅଛି, 19ରେ ପଡ଼ିଛି, 15ରେ ପଡ଼ିଛି, ସବୁ ବର୍ଷ ପଡ଼ିଛି କହିଲେ ଚଳେ। ତ 15ରେ ଯେହେତୁ ପଡ଼ିଥିଲା ସେଥିପାଇଁ 60 ମାର୍କର ପଡ଼ିଥିଲା ସେଥିପାଇଁ 16ରେ ପଡ଼ିନି, ବଟ 17ରେ ପଡ଼ିଛି 60 ମାର୍କର ପୁଣି, ତାପରେ 17ରେ ପଡ଼ିଛି ତଥାପି ସେଇ 18ରେ ଦେଖ ପୁଣି 20 ମାର୍କର ପଡ଼ିଛି। ତ ଏଇଟା ତମେ ଦେଖ ଏଇ ଯୋଉ 20 ମାର୍କର ଯୋଉ କ୍ୱେଶ୍ଚେନ୍ ପଡ଼ିଛି ତମେ ଯଦି ୱେବରଙ୍କର ଡିଟେଲ ପଢ଼ିନଥିବ ତାହେଲେ ତମେ ଆନ୍ସର କରିପାରିବନି। କ'ଣ ପାଇଁ ନା ଅଥରିଟି ଇଜ୍ ଅଲୱେଜ କମେନ୍ସୁରେଟ୍ ୱିଥ୍ ରେସ୍ପନ୍ସିବିଲିଟି, ଏଇଟା ୱେବର ଦେଇଥିଲେ, ୱେବର ଏଇ କନସେପ୍ଟ ଦେଇଥିଲେ ଏବେ ଯୋଉ ଡିସ୍କସ୍ କରିଥିଲେ, ତ ଯଦି ଠିକ ସେ ପଢିନଥିବ ୟାର ଆନ୍ସର ତମେ କରିପାରିବନି। 20 ମାର୍କ ତାକୁ ଯେହେତୁ ସେଟା କମ୍ପଲସରି କରିବା ପାଇଁ ପଡିବ, ତ ଏଠି ତମେ ମାନେ ତମେ ଠିକ ସେ ପଢିନଥିବ ପ୍ରୋବ୍ଲେମ ହବ। ସେଥିପାଇଁ ୱେବର କୁ ନେଇକି ଯୋଉ 4ଟା କ୍ୱେଶ୍ଚେନ୍ ପଡିଛି ଅଲରେଡି ତାକୁ ତମେ ଲେଖିବା ପାଇଁ ଟ୍ରାଏ କର, ହେଲା ସମସ୍ତେ ଲେଖିବା ପାଇଁ ଟ୍ରାଏ କର। ଏଟା ତ ଇଜି, ଅଥରିଟି ଅଲୱେଜ କମେନ୍ସୁରେଟ୍ ରେସ୍ପନ୍ସିବିଲିଟି। ତ ପବ୍ଲିକ ଆଡମିନିଷ୍ଟ୍ରେସନ ଯେତେବେଳେ ଆନ୍ସର ରାଇଟିଂ କରିବ ତମେ ୱାର୍ଡ ଯୋଉ ତମେ ଭାବିବନି ଯେ ତମେ 660 ମାର୍କ ପାଇଁ 6ଟା ପେଜ ଲେଖିବ, ଲେଖିବା ଦରକାର ନାହିଁ। କ୍ୱେଶ୍ଚେନ୍ ର ଡିମାଣ୍ଡ କୁ ତମେ ଦେଖିବ, କ୍ୱେଶ୍ଚେନ୍ ଯେତିକି ଡିମାଣ୍ଡ କରୁଛି ଯୋଉ ଜିନିଷକୁ ଡିମାଣ୍ଡ କରୁଛି ତାକୁ ଲେଖିବ, ବଟ୍ ତା ମାନେ ନୁହଁ ଯେ ତମେ ବହୁତ କମ୍ ପେଜ୍ ରେ ଲେଖିବ। ତ ତମ ପେଜ୍ କୁ କେମିତି ତମେ ଇନକ୍ରିଜ କରିପାରିବ ନା ଛୋଟ ଛୋଟ ଡାଇଗ୍ରାମ କରିପାରିବ, କିମ୍ବା ତମେ କ'ଣ କରିପାରିବ ନା ଏକ୍ସାମ୍ପଲ ଦବ। ତ ଯେତେ ଏକ୍ସାମ୍ପଲ ଦବ ସିଏ ଯେତେ ଯିଏ ଦେଖୁଥିବେ ଖାତା ଦେଖିବେ ତମର ସିଏ ସେତେ ତମ ପ୍ରତି ପଜିଟିଭ ସେନ୍ସ କୁ ନେବେ। କ'ଣ ପାଇଁ ତମେ ଏକ୍ସାମ୍ପଲ ଦଉଛ, ଆଉ ସେଇ ଏକ୍ସାମ୍ପଲ ଗୁଡାକୁ ତମେ ରିଅଲ ଲାଇଫ ଏକ୍ସାମ୍ପଲ ଯାହା ଏକ୍ସାମ୍ପଲ ଦେଇପାରିବ ତମେ,
ଓକେ ବଟ୍ ତମେ ଏକ୍ଜାମ୍ପଲ୍ ଦେବା ପାଇଁ ପଡ଼ିବ, ଯଦି ଏକ୍ଜାମ୍ପଲ୍ ନ ଦେବ ତମ ମାର୍କ କମିଯିବ, ଆଉ ମାର୍କ କମିବାର ମେନ୍ ରିଜନ୍ ହେଲା ଏଇଟା। ତ ଫାର୍ଷ୍ଟ ଜିନିଷ ହେଲା ଅଥରିଟି ଇଜ୍ ଅଲୱେଜ୍ କମେନ୍ସୁରେଟ୍ ୱିଥ୍ ରେସ୍ପନ୍ସିବିଲିଟି, ଇଜିଲି ଲେଖିପାରିବ ସମସ୍ତେ। ତାପରେ ସେକେଣ୍ଡ ହେଲା କ୍ରିଟିକାଲି ଏକ୍ସାମିନ୍ ଦ ଫିଚର ଅଫ୍ ବ୍ୟୁରୋକ୍ରାଟିକ୍ ଥିଓରି ଅଫ୍ ମ୍ୟାକ୍ସ ହୁବର। କ୍ରିଟିକାଲି ଏକ୍ସାମିନ୍ ଯଦି ପଚାରିଛି ତମେ ସିମ୍ପଲି କ'ଣ କରିବ ନା, କ୍ରିଟିକାଲି ଏକ୍ସାମିନ୍ ଯଦି ପଚାରିଛି ତମେ ମାଇଣ୍ଡରେ ରଖିବ ଯେ ଆମକୁ ୱେବରକୁ ସପୋର୍ଟ କରିବା ପାଇଁ ପଡ଼ିବ, ଆଉ କ'ଣ କରିବା ପାଇଁ ପଡ଼ିବ, କ୍ରିଟିସାଇଜ୍ ବି କରିବା ପାଇଁ ପଡ଼ିବ। ତ ଏଇଟାକୁ ଫାର୍ଷ୍ଟ ଲେଖିଲ, କ୍ରିଟିସାଇଜ୍ କଲ ବା କ୍ରିଟିକାଲି ଏକ୍ସାମିନ୍ କଲ ବ୍ୟୁରୋକ୍ରାଟିକ୍ ଥିଓରିକୁ। ତ ବ୍ୟୁରୋକ୍ରାଟିକ୍ ଥିଓରିଙ୍କର ବ୍ୟୁରୋକ୍ରାଟିକ୍ ଥିଓରି ଯୋଉ ଅଛି ଆଜମ୍ପସନ୍ ଲେଖିଲ, ତାପରେ ଏଥିରେ ଲେଖିଲ ତାର ଫିଚର ଲେଖିଲ, ତାପରେ ଯୋଉ କନସେପ୍ଟ ଏଲିମେଣ୍ଟ ଅଫ ବ୍ୟୁରୋକ୍ରାସି ତାକୁ ଡିସ୍କ୍ରାଇବ କଲ, ତାପରେ ତାକୁ କ୍ରିଟିସାଇଜ୍ କରିବ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ସେଇ ଭିତରେ, ଡୁ ୟୁ ଏଗ୍ରି ଇନ୍ ଭିୟୁ ଦ୍ୟାଟ୍ ସାର୍ଟେନ୍ ଆସ୍ପେକ୍ଟ ଅଫ୍ ବ୍ୟୁରୋକ୍ରାସି ୱାର୍କ ଏଗେନ୍ଷ୍ଟ ଦ ଏଫିସିଏନ୍ସି ଅଫ୍ ଅର୍ଗାନାଇଜେସନ୍ ଦୋ ଦେ ଆର୍ ସପୋଜ ଟୁ କଣ୍ଟ୍ରିବ୍ୟୁଟ୍ ଏଫିସିଏନ୍ସି। ତ ଆମେ କ'ଣ ଦେଖିଥିଲେ ଉପରେ, ଫାର୍ଷ୍ଟ ଫାର୍ଷ୍ଟ ଯୋଉ ଦେଖିଥିଲେ, ଯଦିଓ ଆମର ଯୋଉ କାମ କରୁଛନ୍ତି ବ୍ୟୁରୋକ୍ରାଟ୍ସ ମାନଙ୍କର, ବ୍ୟୁରୋକ୍ରାଟ୍ସ ମାନେ ଭ୍ୟାଲୁ ନ୍ୟୁଟ୍ରାଲିଟି ମେଣ୍ଟେନ୍ କରୁଛନ୍ତି, ପଲିଟିକାଲ ନ୍ୟୁଟ୍ରାଲିଟି ମେଣ୍ଟେନ୍ କରୁଛନ୍ତି, ତଥାପି ଆମର କ'ଣ ହଉଛି, ଡେସ୍ପୋଟିଜିମ୍ କ୍ରିଏଟ୍ ହଉଛି କି ନାହିଁ, ଅଟୋକ୍ରାଟିକ ରୁଲ୍ ବି ବେଳେବେଳେ ପଳେଇ ଆସୁଛି। ତ ସେତେବେଳକୁ ତମେ ଏକ୍ସାମ୍ପଲ୍ ଦେବ, ସେଇ ଏକ୍ସାମ୍ପଲ୍କୁ ତମେ, ମୁଁ ଯୋଉ ଏକ୍ସାମ୍ପଲ୍ ଦେଲି ଆମର ସିଏମ୍ଓ ପିଏମ୍ଓ ପାୱାରଫୁଲ ହେଇଯାଉଛନ୍ତି କାହାକୁ ବେସ୍ କରିକି ନା, ସେ ବେସିକାଲି ସେମାନେ ଏଇ ଯୋଉ ବ୍ୟୁରୋକ୍ରାଟ୍ସ ମାନଙ୍କୁ ସପୋର୍ଟ କରିକି ପାୱାରଫୁଲ ହେଇଯାଉଛନ୍ତି। ତ ଯାହା ବି ତମେ ସବଷ୍ଟାନ୍ସିଏଟ ମାନେ ଯାହା ବି ତମେ ଲେଖୁଛ ତାକୁ ସବଷ୍ଟାନ୍ସିଏଟ କରିବ କାହା ସହିତ, ଏକ୍ସାମ୍ପଲ କିଛି ସହିତ ଏକ୍ସାମ୍ପଲ ମାନେ ସବଷ୍ଟାନ୍ସିଏଟ କରିବ। ତେଣୁ ଏଇଟା ତମେ କେମିତି ତମେ ଆଣିପାରିବ ନା, ତମେ ଯେତେବେଳେ କରେଣ୍ଟ ଆଫେୟାର ପଢୁଛ, କରେଣ୍ଟ ଆଫେୟାରରେ ତମେ ଲିଙ୍କ କରିବ। ତମେ ଦେଖ 20 ତାରିଖର ଯୋଉ, ହଁ 20 ତାରିଖର ଯୋଉ ନ୍ୟୁଜ୍ ଟୁଡେ ଅଛି, ସେ ନ୍ୟୁଜ୍ ଟୁଡେରେ ଦେଖିବ କିଛି ଜିନିଷ ଅଛି ଗ୍ରାମ ପଞ୍ଚାୟତକୁ ନେଇକି ଗୋଟେ ଜିନିଷ ଇନିସିଏଟିଭ ନିଆହେଇଛି, ଫାଷ୍ଟ ପୁରା ଫାଷ୍ଟ ପେଜ୍ରେ ହିଁ ଲେଖା ହେଇଛି। ସୋ ତମେ ଯଦି ପବ୍ଲିକ ଆଡମିନିଷ୍ଟ୍ରେସନ ଛୁଆ ହେଇକି ତାକୁ ଯଦି ତମେ ରିଲେଟ୍ ନ କରିବ ତାହେଲେ କିଛି ଫାଇଦା ନାହିଁ। ଓକେ, ତେଣୁ ସେ ଆମେ କ'ଣ କହୁଛେ, ଏଇଟା ମୁଁ କହୁଛି ପେପର ଟୁର, ପେପର ଟୁରେ ଆମର ଲୋକାଲ ଗଭର୍ଣ୍ଣମେଣ୍ଟ ଅଛି, ଲୋକାଲ ଗଭର୍ଣ୍ଣମେଣ୍ଟରେ ଆମର ଇଭେନ୍ ଆମର ଯୋଉ ରୁରାଲ ଡେଭଲପମେଣ୍ଟ ଅଛି, ରୁରାଲ ଡେଭଲପମେଣ୍ଟ ପାର୍ଟ ବି ଅଛି, ରୁରାଲ ଡେଭଲପମେଣ୍ଟ ପାର୍ଟରେ ତାକୁ ଇନକ୍ଲୁଡ କରିବ, କ'ଣ କ'ଣ ସବୁ ଇନିସିଏଟିଭ ନିଆ ହଉଛି ପଞ୍ଚାୟତ ଲେବୁଲରେ କ'ଣ ନିଆ ହଉଛି, ତେଣୁ ଏଇ ଟାଇପ୍ର ତମେ ଏକ୍ସାମ୍ପଲ ଦେବ। ତ ଏଇ ଯୋଉ କ୍ୱେଶ୍ଚନରେ କ'ଣ କରିବ ନା, ତମେ ଯେହେତୁ ଏଠି ପଚାରିଛି କ'ଣ ପଚାରିଛି ନା, ବ୍ୟୁରୋକ୍ରାସି ଯଦି ବି ମାନେ ଯଦିଓ ସିଏ ଏଫିସିଏନ୍ସିକୁ କଣ୍ଟ୍ରିବ୍ୟୁଟ୍ କରୁଛି, ତାର କିଛି ପ୍ରୋବ୍ଲେମ ରହୁଛି ବା କିଛି ଡିମେରିଟ ରହୁଛି, ଡୁ ୟୁ ଏଗ୍ରି, ଏଠି ଲେଖା ହେଇଛି ସାର୍ଟେନ୍ ଆସ୍ପେକ୍ଟ, ସାର୍ଟେନ୍ ଆସ୍ପେକ୍ଟ ତ କୋଉ ଆସ୍ପେକ୍ଟରେ ତାର ପ୍ରୋବ୍ଲେମ ରହୁଛି ତାକୁ ତମେ ଜଷ୍ଟିଫାଏ କରିବ, ଏମିତି ହେଇକି ଏଇ କ୍ୱେଶ୍ଚନ ଲେଖିବ। ତାପରେ 2019ର କ୍ୱେଶ୍ଚନ ପଚାରିଛି, ୱେବେରିଆନ୍ କନସେପ୍ଟ ଅଫ୍ ବ୍ୟୁରୋକ୍ରାସି ଇଜ୍ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାରାଡିଜିମ୍ ଇନ୍ ଦ ଷ୍ଟଡି ଅଫ୍ ପବ୍ଲିକ ଆଡମିନିଷ୍ଟ୍ରେସନ୍। ଦେଖ କେତେ କେତେ ଡାଇଭର୍ସିଫାଇଡ୍ କରିଛି। ତ ତମେ ଫାର୍ଷ୍ଟ ଜାଣିଥିବା ଦରକାର ଯେ ପାରାଡିଜିମ୍ କ'ଣ, ପାରାଡିଜିମ୍ କ'ଣ ଜାଣିଥିବା ଦରକାର। ପୂଜା କହିପାରିବ ପାରାଡିଜିମ୍ କ'ଣ, ପୂଜା ମାନେ ଆମର ଯୋଉ ଦୁଇଟା ପୂଜା, ଯିଏ ମେନ୍ ଦଉଛି ସିଏ ନୁହଁ, ଆଉ ଗୋଟେ ପୂଜା ଅଛି ଛୋଟ ଛୋଟ ପୂଜା, କୁହ କ'ଣ ପଢିଛ, କୁହ ତମ କଲେଜରେ କ'ଣ ପଢା ହେଇଛି। କିଏ କିଏ ଦେଇଥିଲେ ଖାତାରେ ଲେଖ ପିଲାମାନେ, ଭଲ କି ଭଲ କି ନାଁଟା କୁହ, ନିକୋଲାସ ହେନେରୀ, ନିକୋଲାସ ହେନେରୀ ଆଜ୍ଞା, ହଁ କ'ଣ କହିଥିଲେ ସିଏ, ସେ 5ଟା ପାରାଡିଜିମ ଦେଇଥିଲେ, ଗୋଟେ ହଉଛି ଫାର୍ଷ୍ଟ ହଉଛି ପଲିଟିକ୍ସ ଆଡମିନିଷ୍ଟ୍ରେସନ ଡାଇକୋଟମି, ତାପରେ ପ୍ରିନ୍ସିପଲ୍ସ ଅଫ ଆଡମିନିଷ୍ଟ୍ରେସନ, ଦେନ୍ ପବ୍ଲିକ ଆଡମିନିଷ୍ଟ୍ରେସନ ଆଜ୍ ପଲିଟିକାଲ ସାଇନ୍ସ, ପବ୍ଲିକ ଆଡ୍ ଆଜ୍ ମ୍ୟାନେଜମେଣ୍ଟ ସାଇନ୍ସ, ପବ୍ଲିକ ଆଡ୍ ଆଜ୍ ପବ୍ଲିକ ଆଡ୍। ଓକେ ଭେରି ଗୁଡ୍। ତ ଦେଖ ସେଥିପାଇଁ ମୁଁ ତାକୁ କ'ଣ ପାଇଁ କହିଲି ପାରାଡିଜିମ ମେନସନ କର ବୋଲିକି, ନା ତମେ କ'ଣ କରିବ ନା, ଯୋଉ ସେ ନାଁ କହିଲା ତ ସେଇ ଯୋଉ ନାଁକୁ ନେଇକି ସେ ଯାହା ସବୁ ପାରାଡିଜିମ କହିଥିଲେ 5ଟା ପାରାଡିଜିମକୁ ତମେ ଲେଖିବ ଏଇ କ୍ୱେଶ୍ଚନରେ, ପର୍ଟିକୁଲାରଲି ସେ ରିଲେଟ କରିଛି। ଓକେ, ତେଣୁ ତମେ ଫାର୍ଷ୍ଟ ଲେଖିବ ଇଣ୍ଟ୍ରୋଡକ୍ସନ୍ ହିଁ ତମେ ଷ୍ଟାର୍ଟ କରିବ, ଇଣ୍ଟ୍ରୋଡକ୍ସନ୍ରେ ଯେ ଓଭର ବ୍ୟୁରୋକ୍ରାସିକୁ ମେନସନ୍ କରିବ, ତାପରେ ପାରାଡିଜିମ ଯୋଉ କହିଛନ୍ତି 5ଟା ପାରାଡିଜିମକୁ ତମେ ମେନସନ୍ କରିବ। ଆଉ ପାରାଡିଜିମରେ ଆମେ ଦେଖିଲେ କ'ଣ ନା, ସେଥିରେ 5ଟା ଯୋଉ ପାରାଡିଜିମ ଅଛି, ଫାର୍ଷ୍ଟ ଆମେ ଦେଖିଥିଲେ ପଲିଟିକ୍ସ ଆଡମିନିଷ୍ଟ୍ରେସନ ଡାଇକୋଟମି ଯୋଉଟା ଆମେ ଏବେ ପଢୁଛେ ଯୋଉଟା, ସେକେଣ୍ଡରେ ଆମେ ପ୍ରିନ୍ସିପୁଲ ଅଫ ଆଡମିନିଷ୍ଟ୍ରେସନ ଯୋଉ ଆମେ ପଢୁଛେ। ତ ସେଇ ଯୋଉ ପ୍ରିନ୍ସିପୁଲରେ ଆମେ କ'ଣ କ'ଣ ପଢୁଛେ, ସାଇଣ୍ଟିଫିକ ମ୍ୟାନେଜମେଣ୍ଟ ଥିଓରି, ବ୍ୟୁରୋକ୍ରାଟିକ ଥିଓରି, ଏଇସବୁ ଜିନିଷ ପଢୁଛେ। ତେଣୁ ସେଇ ଯୋଉ ପାରାଡିଜିମରେ ଏଇଟା କ'ଣ, ଏଇଟା ହେଲା ଗୋଟେ ପାରାଡିଜିମର ପାର୍ଟ।
ସେକେଣ୍ଡ ପାରାଡିଜିମ ଯୋଉଟା, ତ ସେଇ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାରାଡିଜିମ କ'ଣ ପ୍ଲେ କରୁଛି ନା, ୱେବରିଆନ କନସେପ୍ଟ ଅଫ୍ ବ୍ୟୁରୋକ୍ରାସି ପ୍ଲେ କରୁଛି। ତ ସେଇ ପାରାଡିଜିମକୁ ତମେ ମେନସନ କରିକି ୱେବରଙ୍କର ଯୋଉ ବ୍ୟୁରୋକ୍ରାସି ଥିଓରି କୋଉ ପାରାଡିଜିମରେ ଯାଉଛି ତାକୁ ଲେଖିବ, ଦେନ ଯାଇକି ତମେ କ'ଣ କରିବ ନା ୱେବର ୱେବରଙ୍କର ଯୋଉ ବ୍ୟୁରୋକ୍ରାସି କନସେପ୍ଟକୁ ଜଷ୍ଟ ଖାଲି ମେନସନ କରିବ, କ'ଣ ପାଇଁ 20 ମାର୍କର, ତେଣୁ ସେଇ ପାରାଡିଜିମ ଉପରେ ତମର ନଲେଜ ଥିବା ଦରକାର। ଓକେ, ତାପରେ ମ୍ୟାକ୍ସ ୱେବର 4 ନମ୍ବର କ୍ୱେଶ୍ଚନ ଦେଖ। ମ୍ୟାକ୍ସ ୱେବର୍ସ ମଡେଲ ରିମେନ୍ ଦ ଷ୍ଟାର୍ଟିଂ ପଏଣ୍ଟ ଅଫ୍ ଏନି ଡିସ୍କସନ୍ ଅନ୍ ବ୍ୟୁରୋକ୍ରାସି ଇଭେନ୍ ଇନ୍ ଟୁଡେଜ୍ ପୋଷ୍ଟ ଗ୍ଲୋବାଲାଇଜଡ୍ ଇରା। ମ୍ୟାକ୍ସ ୱେବରଙ୍କର ଯୋଉ ମଡେଲ ଅଛି ଏବେ ବି ଆମର କିଛି ତାର ରିଲେଭେନ୍ସ ବହୁତ ଅଛି। ଓକେ, ଗ୍ଲୋବାଲ ପୋଷ୍ଟ ଗ୍ଲୋବାଲାଇଜଡ୍ ଇରା ମାନେ ପୋଷ୍ଟ ଗ୍ଲୋବାଲାଇଜେସନ୍ ଇରା କେବେ, 1990 ପରେ ଆମର ଗ୍ଲୋବାଲାଇଜେସନ୍ ଏବେ ଚାଲିଛି, 1990 ପରେ ଗ୍ଲୋବାଲାଇଜେସନ୍ ଷ୍ଟାର୍ଟ ହେଇଥିଲା। ସୋ ଗ୍ଲୋବାଲାଇଜେସନ୍ ପରେ ବି ଆମର ଉବରଙ୍କର ଯୋଉ ମଡେଲ ଅଛି ତାର କିଛି ସିଗ୍ନିଫିକାନ୍ସ ଅଛି, ତେଣୁ କୋଉ କୋଉ ଜିନିଷ ଗୁଡା ସିଗ୍ନିଫିକାନ୍ସ ଅଛି ତାକୁ ଡିସ୍କସ୍ କରିବା ଆଗରୁ ତୁମେ ଆନ୍ସର୍ରେ କ'ଣ ଲେଖିବ ନା, ୱେବର କ'ଣ କ'ଣ ସବୁ କହିଥିଲେ, ତାଙ୍କର କନସେପ୍ଟ କ'ଣ, ପରେ ଡିଟେଲ ଲେଖିବାର ନାହିଁ, କିଛି କିଛି ଜିନିଷ ଲେଖିବ ମାନେ ଯୋଉ ଜିନିଷ ଆମେ ପଢ଼ିଲେ, ତାପରେ ଗୋଟେ ହେଡିଂ ଦେବ ଯେ ୱେବ ସିଗ୍ନିଫିକାନ୍ସ ଅଫ୍ ୱେବର୍ସ ବ୍ୟୁରୋକ୍ରାସି ବା ସିଗ୍ନିଫିକାନ୍ସ ଅଫ୍ କନସେପ୍ଟ ଗିଭେନ୍ ବାଇ ୱେବର ଇନ୍ ଟୁଡେଜ୍ ଟୁଡେଜ୍ ୱାର୍ଲ୍ଡ ବା ପୋଷ୍ଟ ଗ୍ଲୋବାଲାଇଜ ଇରା, ସେଇ ହେଡିଂ ଦେଇକି ତମେ କିଛି ଜିନିଷକୁ ଏକ୍ସପ୍ଲେନ୍ କରିବ। ଓକେ, ତ ସେଇ ଜିନିଷ ଗୁଡାକୁ ନେଇକି ହାଇରାର୍କି ହାଇରାର୍କି ଏବେ ବି ଆମର ଦରକାର ନା ନାହିଁ। ତାପରେ ଆମର ଯୋଉ ଏଇ ଯୋଉ କିଛି କିଛି ମାନେ ଯୋଉଟା ମାନେ ଇମ୍ପୋର୍ଟାଣ୍ଟ ଏବେ ଯୋଉ ଚାଲିଛି ଯୋଉଟା, ସେଇ ଜିନିଷକୁ ତମେ ସିଗ୍ନିଫିକାନ୍ସ ଦେଇକି ତାକୁ ମେନସନ୍ କରିବା ପାଇଁ ପଡ଼ିବ। ତ ଏମିତି ହେଇକି 4ଟା କ୍ୱେଶ୍ଚନ୍ ଇଜିଲି ତମେ ଲେଖିପାରିବ। ଓକେ, ତ ଲେଖିବା ପାଇଁ ଟ୍ରାଏ କର। ତାପରେ ଆମେ ପଢିବା ଏନ୍ପିଏ ପିସିଏ ଆଉ ଯୋଉ ସେ ପୂଜା ଯୋଉ କହିଲା ତାର ଯୋଉ ପାରାଡିଜିମ 5ଟା ସର୍ଚ୍ଚ କରିକି ତମେ ନୋଟରେ ଇନକ୍ଲୁଡ କରିପାରିବ, ଆମେ ପରେ ସେଟା ଡିସ୍କସ କରିବା। ଓକେ, ଆଉ କାହାର କିଛି କ୍ୱେଶ୍ଚେନ୍ ଅଛି କୁହ। ଓକେ, ତାହେଲେ ମୁଁ ଏହାର ସ୍କ୍ରିନଶଟ୍ ଦେଇଦେଉଛି ୱେବର୍ସ ବ୍ୟୁରୋକ୍ରାଟିକ ଥିଓରିର, ତମେ ଦେଖ ହେଲା। ଥ୍ୟାଙ୍କ ୟୁ ଅଲ୍ ଅଫ୍ ୟୁ, ଗୁଡ୍ ନାଇଟ୍।